বন্ধুগণ, আজি ভারতবর্ষর জন মহানায়ক এবং দিগদ্রষ্টা ও ভারতবর্ষ সংবিধান রচয়িতা ডক্টর বি.আর. আম্বেদকর স্মৃতি উদ্দেশ্য এবং এটি বুদ্ধদেব মহান নায়ক এবং মহান দিগন্ত পুরুষ আমার ହେଉଛନ୍ତି ବୁଦ୍ଧଦେବ। ତାଙ୍କ ଉପରେ ଏଠି ସେଇ ଅନୁସାରେ ଆଜି ସମ୍ବିଧାନ ପ୍ରଣେତା ଆମ୍ବେଦକର ଏବଂ ସାଧାରଣତନ୍ତ୍ର ଦିବସ ଅବସରରେ ଏଠାରେ ଯେଉଁ ସଭା ଅନୁଷ୍ଠିତ ହେଉଛି ତାକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମଞ୍ଚାସୀନ ସମସ୍ତ ଅତିଥିଗଣ ଓ ମୋ ସମ୍ମୁଖରେ ବସିଥିବା ସମସ୍ତ ବୁଦ୍ଧିଜୀବୀ ସମ୍ପନ୍ନ ସଜ୍ଜନ ମଣ୍ଡଳୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ବନ୍ଧୁଗଣ, ଭାରତବର୍ଷ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ପରାଧୀନ ପରେ ସ୍ୱାଧୀନ ହେଲା, କିନ୍ତୁ ବଡ଼ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ ଆଜି ବି ସାଧାରଣ ଲୋକ ସ୍ୱାଧୀନ ହୋଇନାହିଁ। ଇଂରେଜମାନେ ଏ ଦେଶକୁ ପରାଧୀନ କରିବା ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କଲେ। ବେପାର ବାଣିଜ୍ୟ କରୁ କରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ସମଗ୍ର ଭାରତବର୍ଷକୁ ସେମାନେ ଆଚ୍ଛାଦିତ କରି ଏବଂ କରାୟତ୍ତ କଲେ ଏବଂ ଶାସନ କଲେ, ନିର୍ଯାତନାରେ ନିଷ୍ପେଷିତ କରି ଭାରତବର୍ଷକୁ ରଖିଲେ। ଏହାର ଦୀର୍ଘ ବର୍ଷ ଗଲା ପରେ ଏ ଭାରତବର୍ଷରେ କିଛି ବୁଦ୍ଧିଜୀବୀ ସମ୍ପନ୍ନ ବ୍ୟକ୍ତିମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଭାରତବର୍ଷ ସ୍ୱାଧୀନତା ପାଇଁ। ଏହି ସ୍ୱାଧୀନତାରେ ଅନେକ ମହାମଣିଷୀମାନେ ଜୀବନ ତାଙ୍କର ଅତିବାହିତ କରିବା ସହିତ ଏବଂ ତାଙ୍କ ଜୀବନ ଉତ୍ସର୍ଗୀକୃତ କଲେ ଏବଂ ଜୀବନ ଗଲା ଏବଂ ଅନେକ ଫାଶୀ ପାଇଛନ୍ତି। କିନ୍ତୁ ସେ ଯେଉଁମାନେ ଫାଶୀ ପାଇଛନ୍ତି, ଯେଉଁମାନଙ୍କ ଜୀବନ ଯାଇଛି, ତାଙ୍କ ବିଷୟରେ କୋଉଠି ଆଲୋଚନା ନାହିଁ। ଆଲୋଚନା କାହା ବିଷୟରେ? ଯେଉଁମାନେ ଭାରତବର୍ଷକୁ ଶୋଷଣ କରିକି ଶାସନ କ୍ଷମତାକୁ ଦଖଲ କରି କ୍ଷମତାରେ ଅଛନ୍ତି ଏବଂ ଉପଭୋଗ କରୁଛନ୍ତି, ତାଙ୍କରି ବିଷୟରେ ଆଲୋଚନା ହେଉଛି। ମୋ କହିବାର ତାତ୍ପର୍ଯ୍ୟ ହେଉଛି ସମ୍ବିଧାନ ପ୍ରଣେତା ଆମ୍ବେଦକର କେବଳ ଯେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଉପଜାତି ଏମାନଙ୍କ ପାଇଁ ତାଙ୍କର ସମ୍ବିଧାନ କରିନଥିଲେ, ସେ ସମଗ୍ର ଜନଗଣଙ୍କ ପାଇଁ କରିଥିଲେ। କିନ୍ତୁ ସମଗ୍ର ଜନଗଣ ବା ସରକାର ସେମାନଙ୍କ ବିଷୟରେ ଗୁରୁତ୍ୱ ଦିଅନ୍ତି ନାହିଁ। ଏହା ପଛରେ କାରଣ କ'ଣ? ଏହା ପଛରେ ଅନେକ କାରଣ ହେଉଛି ଯେତେବେଳେ କଳୁଷିତ ରାଜନୀତି ଏବଂ ବ୍ୟଭିଚାର ରାଜନୀତି ସମଗ୍ର ଭାରତବର୍ଷକୁ ଗ୍ରାସ କରିଛି, ସେତେବେଳେ ଆଦର୍ଶ ନୀତିକୁ କିଏ ପଚାରିବାକୁ ବା କାହିଁକି? ତେଣୁ ଏହି କାରଣରୁ ତାଙ୍କ କ୍ଷମତା ହାସଲ କରିବା ପାଇଁ ଏ ରାଜନୈତିକ ବର୍ତ୍ତମାନ ଭାରତବର୍ଷରେ ମୋଟାମୋଟି କହିବାକୁ ଗଲେ ନୀତିବିହୀନ ନେତା, କଳୁଷିତ ରାଜନୀତି ଭିତରେ ଭାରତବର୍ଷର ଶାସନ ବ୍ୟବସ୍ଥା ଚାଲିଛି। ଆଉ ଗୋଟେ କଥା, ଦେଶୀୟ ଭାରତବର୍ଷରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଂରେଜ ଚାଲିଗଲା ସତ, କିନ୍ତୁ ତା ପରିବର୍ତ୍ତନ ସୃଷ୍ଟି ହେଲେ ଦେଶୀୟ ପୁଞ୍ଜିପତି ଶ୍ରେଣୀ, ଯେଉଁମାନେ କି ବର୍ତ୍ତମାନ ଭାରତବର୍ଷକୁ ଶୋଷଣ କରୁଛନ୍ତି। ଏ ନେତାମାନେ ତାଙ୍କର ଚାମଚାଗିରି କରୁଛନ୍ତି। ସେ କିଏ? ହାଜି ମସ୍ତାନ, ଝୁଞ୍ଝୁରୱାଲା, ଆଦାନୀ, ଆମ୍ବାନୀ, ମୁକେଶ ଆମ୍ବାନୀ ଆରମ୍ଭ କରି ଆରମ୍ଭ କରି ଶହେ କିଛି 5ଟି ଲୋକ ଦେଶକୁ ଶାସନ କରୁଛନ୍ତି। ଏ ନେତାମାନେ ତାଙ୍କଠୁ ଚାନ୍ଦା ନେଇ ତାଙ୍କର ବିଲ୍ ପାସ୍ କରୁଛନ୍ତି ଏବଂ ଆଜି ଯାହା ଆମେ ଦୁନିଆରେ ଦେଖୁଛେ, ଯାହା ଜିନିଷ ଆମେ ଦେଖୁଛେ, ସବୁ ହଉଛି ଏଇ ଶିଳ୍ପପତି ମାନଙ୍କ ଫ୍ୟାକ୍ଟ୍ରିରୁ ବାହାରୁଛି। ଇଏ ଯେତେବେଳେ ହଜାର ହଜାର କୋଟି ଟଙ୍କା ନେତାମାନଙ୍କୁ ଚାନ୍ଦା ଦେଇଛନ୍ତି,
ସେତେବେଳେ କଣ୍ଡିସନ କରିଛନ୍ତି କ'ଣ ତମେ ଆମକୁ ତ ପଇସା ପାରିବ ନାହିଁ ଆମେ କେମିତି ପାଇବୁ ନା ଆପଣ କ'ଣ ପାଇବେ ଆମେ ଗଲେ ବିଲ୍ ପାସ୍ କରିଦେବୁ ସେଟା ସାଧା ଲୋକ ଆପଣ ଚଳେଇବେ ଚଳେଇଲା ପରେ ଚଳିଲେ କ'ଣ ଆମେ ତ ବିଲ୍ ପାସ୍ କରିଦେବୁ କ'ଣ କଥାଟା ହେଉଛି ଏଠି କିନ୍ତୁ ଏଇ କଥାଟାକୁ ସାଧା ଲୋକ ବୁଝନ୍ତି ନାହିଁ ଯଦି ବୁଝୁଥାନ୍ତେ ଆଜି ଏ ଦେଶର ଅବସ୍ଥା ଏଇଭଳି ହେଇନଥାନ୍ତା ଆଜି ଯୋଉ କଥା କହୁଥିଲେ ଏ ପୂର୍ବ ଚାଷ ନାହିଁ ଏବଂ ଶିଳ୍ପ ନାହିଁ ବର୍ତ୍ତମାନ ବେକାର ସମସ୍ୟା ହୁ ହୁ ପଡ଼ି ଚାଲିଛି ଆମ ଅଞ୍ଚଳ ଲୋକ ଜଗତକୁ ଯାଉଛନ୍ତି 8 ଦିନ ଗୋଟେ କାମ ପାଉନାହାନ୍ତି ଏବଂ ଉପାସ ଆସୁଛନ୍ତି କିନ୍ତୁ ଏଠି ହଜାର ହଜାର କୋଟି ଟଙ୍କା ଆମର ଖଣି ଖାନାଠାରୁ ଲୁଟ୍ ହେଇ ଚାଲିଛି କିନ୍ତୁ ସାଧା ଲୋକ ତାର ମୌଳିକ ଅଧିକାର ପାଉନାହିଁ ସେମାନେ ମଧ୍ୟ କାମ ପାଉନାହାନ୍ତି ଏହା ପଛରେ କାରଣ କ'ଣ ମୋ କହିବାର ତାତ୍ପର୍ଯ୍ୟ ହେଉଛି ଏଇଠି ଯଦି ବାସ୍ତବ କଥା ଲୋକମାନେ ଲୋକଲୋଚନକୁ ଆଣିବାକୁ ଚାହାନ୍ତି ଏବଂ ବାସ୍ତବ ଜାଗୃତି ହେବାକୁ ଚାହାନ୍ତି ଏବଂ ଆଗାମୀ ଦିନରେ ଏ ଯେଉଁ ଆପଣଙ୍କ ଅନୁସୂଚିତ ଜାତି ଉପଜାତି ବା ସାଧାରଣ ବର୍ଗର ହେଉଥିବା ଏମାନେ ଆଗକୁ ଅଗ୍ରସର ହେବା ସହିତ ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ତୋଳିଲେ ଆଗାମୀ ଦିନରେ ଦେଶର ଭବିଷ୍ୟତ ଏବଂ ରାଜ୍ୟର ଭବିଷ୍ୟତ ନିଜ ବ୍ଲକର ଭବିଷ୍ୟତ ଉଜ୍ଜଳ ହେବ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଇନକ୍ଲାବ ଜିନ୍ଦାବାଦ ମଞ୍ଚାସୀନ ଅତିଥି ଏବଂ 45 ପଞ୍ଚାୟତରୁ ଆସିଥିବା ସମସ୍ତ ମୁରବୀ ମହାଭଉଣୀ ଆଜି ଏହି 77ତମ ସମ୍ବିଧାନ କାର୍ଯ୍ୟକାରୀ ଦିବସ 1950 ମସିହା ଜାନୁଆରୀ 26 ତାହା କାର୍ଯ୍ୟକାରୀ ହୋଇଥିଲା ସେହି ଦିନକୁ ମନେ ପକାଇବା ପାଇଁ ସାରା ଭାରତ ବର୍ଷରେ ଜାତୀୟ ପତାକା ଉତ୍ତୋଳନ କରି ସମ୍ବିଧାନ କଥା ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି କିନ୍ତୁ ଯିଏ ଏତେ ଦୁଃଖ ଝଡ଼ ଝଞ୍ଜା ସହି ଏହି ସମ୍ବିଧାନକୁ ନିର୍ମାଣ କଲେ କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଦେଖୁଥିବେ ତାଙ୍କର ଜୟଗାନ କେବେ ବି କେଉଁଠି ପଡ଼ୁନାହିଁ ସେ ହେଉଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ଜନନାୟକମାନଙ୍କ ମଧ୍ୟରୁ ବ୍ୟତିକ୍ରମ ହେଉଛନ୍ତି ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ମନୁବାଦର ତାଡ଼ନାରେ ଜର୍ଜରିତ ତଥା ସମସ୍ତ ପ୍ରକାର ମାନବିକ ଅଧିକାରରୁ ବଞ୍ଚିତ ହୋଇ ସମ୍ମାନତାର ରାହା ଖୋଜୁଥିବା ଅସ୍ପୃଶ୍ୟ ଜନଗୋଷ୍ଠୀରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ନିଜର ଅସାଧାରଣ ପାଗିତା ତଥା ପ୍ରଚଣ୍ଡ ଧୀଶକ୍ତି ବଳରେ ସେ ଯେ କେବଳ ଅସ୍ପୃଶ୍ୟମାନଙ୍କର ତ୍ରାଣକର୍ତ୍ତା ଭାବେ ଉଭା ହୋଇଥିଲେ ସେ କଥା ନୁହଁ ଦେଶର ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ପଛୁଆ ବର୍ଗ ଧାର୍ମିକ ସଂଖ୍ୟାଲଘୁ ନାରୀ ସମାଜ ଦେଶର 100% ଜନସାଧାରଣଙ୍କୁ ସମ୍ମାନତାର ଅଧିକାର ଦେବାକୁ ସକ୍ଷମ ହୋଇଛନ୍ତି ଦେଶର ଶିକ୍ଷା ବ୍ୟବସ୍ଥା ସ୍ୱାସ୍ଥ୍ୟ ବ୍ୟବସ୍ଥା ପରିମଳ ବ୍ୟବସ୍ଥା କୃଷି ବ୍ୟବସ୍ଥା ଜଳ ସମ୍ପଦର ସୁବିନିଯୋଗ ନିମନ୍ତେ ବୃହତ ନଦୀଗୁଡ଼ିକର ସଂଯୋଗୀକରଣ କରିବା ତଥା ବିଦ୍ୟୁତ ଉତ୍ପାଦନ ନିମନ୍ତେ ବୃହତ ଜଳସେଚନ ପ୍ରକଳ୍ପ ପ୍ରସ୍ତାପନର ମାର୍ଗଦର୍ଶକ ଥିଲେ ସେ ଥିଲେ ଦେଶର ଶକ୍ତି ପାୱାର ଗ୍ରେଡ୍ କ୍ଷେତ୍ରର ସୂତ୍ରଧର ଦେଶର ରିଜର୍ଭ ବ୍ୟାଙ୍କ ମଧ୍ୟ ତାଙ୍କରି ଫର୍ମୁଲାକୁ ଆଧାର କରି ଗଠିତ ହୋଇଛି ଦେଶର ନିର୍ବାଚନ ବ୍ୟବସ୍ଥାର ସୁପରିଚାଳନା ନିମନ୍ତେ ସ୍ୱାଧୀନ ନିର୍ବାଚନ କମିଶନର ଗଠନ କରାଇବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସେ ଥିଲେ ଶ୍ରମ ଆଇନର ସଂସ୍କାରକ ଶ୍ରମିକମାନଙ୍କୁ 14 ଘଣ୍ଟା କାମ କରିବା ପରିବର୍ତ୍ତେ 8 ଘଣ୍ଟା କାମ କରିବା ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଯଥେଷ୍ଟ କାର୍ଯ୍ୟ କରିଥିଲେ ଏବଂ ଦେଶର ଭବିଷ୍ୟ ନିଧି ପାଣ୍ଠି ପ୍ରୋଭିଡେଣ୍ଟ ଫଣ୍ଡ ଗଠନରେ ମଧ୍ୟ ସେ ମୁଖ୍ୟ ପୁରୋଧା ଥିଲେ ସେ ଥିଲେ ନାରୀ ଅଧିକାରର ପ୍ରମୁଖ ପ୍ରବକ୍ତା ନାରୀମାନଙ୍କୁ ପୁରୁଷମାନଙ୍କ ସହିତ ସମାନ ଅଧିକାର ଦେବା ପାଇଁ ହିନ୍ଦୁ କୋଡ୍ ବିଲ୍ ପ୍ରସ୍ତୁତ କରି ଦିଲ୍ଲୀ ପାର୍ଲାମେଣ୍ଟରେ ଉପସ୍ଥାପନ କରିଥିଲେ ଆଜି ମହିଳାମାନେ ଯାହା ଉପଭୋଗ କରୁଛନ୍ତି ମହିଳା ଚାକିରି କରିପାରିବ ମହିଳା ପାଠ ପଢ଼ିପାରିବ ମହିଳା ରାଜନୀତି କରିପାରିବ ଆଜି ଓଆର୍ଏମ୍ବର ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ମହିଳାମାନେ ସମ୍ବିଧାନ ପାଇଁ ହୋଇଛନ୍ତି ବିଡ଼ମ୍ବନାର ବିଷୟ କିନ୍ତୁ ସେ ମହାପୁରୁଷଙ୍କୁ ମହିଳାମାନେ ମନେ ପକାନ୍ତି ନାହିଁ ଯେଉଁ ବେଦ ଯେଉଁ ଶାସ୍ତ୍ର ମହିଳାମାନଙ୍କୁ
ପିଲା ଜନ୍ମ କରିବା ଯନ୍ତ୍ରଟିଏ କହୁଥିଲା, ଖାଲି ଘରେ ରହିବା ଯନ୍ତ୍ରଟିଏ ବୋଲି କହୁଥିଲା, କିନ୍ତୁ ବାବା ସାହେବ ସମ୍ବିଧାନରେ ସେମାନଙ୍କୁ ସମାନ ଅଧିକାର ଦେଇଛନ୍ତି ପୁରୁଷମାନଙ୍କ ସହିତ। ଆଜି ମହିଳାମାନେ ୱାର୍ଡ ମଠରୁ ରାଷ୍ଟ୍ରପତି ହେଇପାରିଛନ୍ତି। ଆଜି ମହିଳାମାନେ ବିଭିନ୍ନ ଠାକୁର ପୂଜାରେ ବ୍ୟସ୍ତ ଅଛନ୍ତି, ଯାହା ପାଇଁ ଆଜି ରାଜନୀତି କରୁଛନ୍ତି, ଯାହା ପାଇଁ ଆଜି ଚାକିରି କରିଛନ୍ତି, ଯାହା ପାଇଁ ପାଠ ପଢ଼ି ଆଜି ସମାଜରେ ସାମସମକ ହେଇପାରିଛନ୍ତି, କିନ୍ତୁ ତାଙ୍କୁ ଦିନେ ମନେ ପକାନ୍ତି ନାହିଁ ଏ ଦେଶର ମହିଳାମାନେ। କାରଣ ସେ ଗୋଟେ ବ୍ୟବସ୍ଥାରେ ଆଗରୁ ପଶି ଯାଇଛନ୍ତି। ଠାକୁର ବର ଦେଇଦେବ, ଠାକୁର ପାଠ ପଢ଼େଇଦେବ। ଯିଏ ମହିଳାମାନଙ୍କୁ ପାଠ ପଢ଼େଇଲେ, ମହିଳାମାନଙ୍କ ପାଠ ପଢ଼ିବାର ଅଧିକାର ପାଇଁ ଆନ୍ଦୋଳନ କଲେ, ତାଙ୍କୁ ବି ମହିଳାମାନେ ମନେ ପକାନ୍ତି ନାହିଁ। ସେ ହେଉଛନ୍ତି ସାବିତ୍ରୀବାଈ ଫୁଲେ। 1856 ମସିହାରେ ସାବିତ୍ରୀବାଈ ଫୁଲେ ମହିଳା ଶିକ୍ଷାର ଆନ୍ଦୋଳନ ଆରମ୍ଭ କରିଥିଲେ। ଯେଉଁ ମହିଳାମାନଙ୍କୁ ବେଦ କହିଥିଲା ଢୋଲ ଗଉଆର ପଶୁ ଶୂଦ୍ର ନାରୀ ଏସବୁକେ ତାରନାକ ଅଧିକାର, କିନ୍ତୁ ନାରୀମାନଙ୍କର କିଛି ଅଧିକାର ନାହିଁ ବୋଲି ତାଙ୍କ ବେଦ କହିଥିଲା। ସାବିତ୍ରୀବାଈ ଫୁଲେ ସେ ବେଦକୁ ପ୍ରତ୍ୟାଖ୍ୟାନ କରି ମହିଳାମାନଙ୍କୁ ଶିକ୍ଷାର ଆନ୍ଦୋଳନ ଦେବା ପାଇଁ ଆନ୍ଦୋଳନ କରିଥିଲେ। ତାଙ୍କ ଆନ୍ଦୋଳନ ସକ୍ସେସଫୁଲ ହେଇଥିଲା। ଯେଉଁ ସେ ଆନ୍ଦୋଳନକୁ ବାବା ସାହେବ ସମ୍ବିଧାନ ଭିତରେ ଆଇନରେ ପରିଣତ କଲେ। ଆଜି ଏହା ସତ୍ତ୍ୱେ ବାବା ସାହେବ ଏ ଦେଶ ଗଠନରେ ଅକଳ୍ପନୀୟ କାର୍ଯ୍ୟ ମଧ୍ୟ କରିଯାଇଛନ୍ତି। ଏହା ସତ୍ତ୍ୱେ ଆଜି ବି ଅନୁସୂଚିତ ଜାତି ପ୍ରତି ଯେଭଳି ଅତ୍ୟାଚାର ଅବିଚାର କରାଯାଉଥିଲା, ତାହା ଆଜି ମଧ୍ୟ ବଳବତ୍ତର ରହିଛି। କିନ୍ତୁ ସେଇଭଳି ଏ ଦେଶର ଏଭଳି ଜଣେ ଜନନାୟକଙ୍କ ସୁବିଚାର ବା ଚିନ୍ତା ନାୟକଙ୍କ ପାଇଁ ଏ ଦେଶ ସୁବିଚାର କରିପାରି ନାହିଁ। କୌଣସି ପାଠ୍ୟ ପୁସ୍ତକରେ ତାଙ୍କ ସମ୍ବନ୍ଧରେ ଲେଖାଟିଏ ମଧ୍ୟ ପ୍ରକାଶିତ କରାଯାଉ ନାହିଁ। ତାର କାରଣ ଏ ଦେଶର ଚିନ୍ତା ନାୟକଙ୍କ କଥାକୁ ଏ ଦେଶର ଜନସାଧାରଣ ଠାରୁ ଦୂରେଇ ରଖିବା। ପୃଥିବୀ ଅନେକ ମହାମନୀଷୀକୁ ଜନ୍ମ ଦେଇଛି, ଯେଉଁମାନେ ନିମ୍ନ ସ୍ତରରୁ ଆସି ସର୍ବୋଚ୍ଚ ସୋପାନରେ ଉପନୀତ ହେବାକୁ ସକ୍ଷମ ହୋଇଛନ୍ତି। ବିଶ୍ୱ ଇତିହାସରେ ସେହି ବିରଳ ବ୍ୟକ୍ତିତ୍ୱ ହେଉଛନ୍ତି ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ଅସ୍ପୃଶ୍ୟତା ତାଡ଼ନାରେ ଜର୍ଜରିତ ବାଳକଟିଏ ଯେ ସମସ୍ତ ବିଧି, ସମସ୍ତ ବ୍ୟବସ୍ଥା, ସମସ୍ତ ଚିନ୍ତାକୁ ଓଲଟ ପାଲଟ କରି ସମତାର ଏକ ନୂତନ କିରଣରେ ଆମ ସମସ୍ତଙ୍କୁ ଉଦ୍ଭାସିତ କରିଦେବ, ଏହି ଅବିଶ୍ୱାସନ କାର୍ଯ୍ୟ କରିଥିବା ସେହି ବିଶ୍ୱ ବନ୍ଦନୀୟ ବାବା ସାହେବ ଡକ୍ଟର ଆମ୍ବେଦକର, ଯାହାଙ୍କ କଥା ଆଜି ଜନସାଧାରଣ ଜାଣିପାରିନାହାନ୍ତି। ସ୍ୱାଧୀନତର ଭାରତ ବର୍ଷରେ ସେହି ମହାନ ଜନନାୟକଙ୍କ ଗୌରବମୟ ସଂଗ୍ରାମର ପ୍ରଭାବ ହ୍ରାସ କରିଦେବାର ସମସ୍ତ ପ୍ରକାର ପ୍ରୟାସ ହୋଇଛି। ଇତିହାସ ପୃଷ୍ଠାରେ ତାଙ୍କୁ ଗୌଣ କରିବାକୁ ଉଦ୍ୟମ ହୋଇଛି। ତାଙ୍କର ଦାର୍ଶନିକ ତତ୍ତ୍ୱ ତଥା ବ୍ୟକ୍ତିତ୍ୱକୁ ଅଳିଆ ଆବର୍ଜନା ମଧ୍ୟକୁ ଫୋପାଡ଼ି ଦେବାର ନିରଚକ୍ରାନ୍ତ ହୋଇଛି। ତାଙ୍କୁ ଦଳିତମାନଙ୍କର ନେତା କହି ତାଙ୍କ ବିରୁଦ୍ଧରେ ସାମାଜିକ ଅନାଗ୍ରହ ସୃଷ୍ଟି କରାଯାଇଛି। ତଥାପି ତାଙ୍କର ବଳିଷ୍ଠ ଆଦର୍ଶ, ପ୍ରଭାବଶାଳୀ ବ୍ୟକ୍ତିତ୍ୱ କଷଟି ପଥରରେ ବାରମ୍ବାର ପରୀକ୍ଷିତ ହୋଇ ଆହୁରି ଦୀପ୍ତିମନ୍ତ ହୋଇ ଉଠୁଛି। ଆଜି ବି ବିଶ୍ୱରେ ତାଙ୍କର ବିଚାରଧାରା ଜନାଦୃତ ହୋଇ ଚାଲିଛି। ନିକଟରେ କଲମ୍ବିଆ ବିଶ୍ୱବିଦ୍ୟାଳୟ ତାଙ୍କୁ ଜ୍ଞାନର ପ୍ରତୀକ ସିମ୍ବଲ ଅଫ୍ କାଉଣ୍ଟରେ ପ୍ରତିପାଦ କରିଛି ଏବଂ ଭାରତର ନବନିର୍ମାତା ଦ ଫାଉଣ୍ଡିଂ ଫାଦର ଅଫ୍ ମଡର୍ଣ୍ଣ ଇଣ୍ଡିଆ ବୋଲି ପ୍ରତିପାଦ କରିଛି। କିନ୍ତୁ ଏ ଦେଶର ଲୋକ, ସାଧାରଣ ଲୋକ ତାଙ୍କୁ ଜାଣିପାରିନାହାନ୍ତି। ତେବେ ଆସନ୍ତୁ ଏହି ମହାନ ନେତାଙ୍କର ଜୀବନ ଆଦର୍ଶ ସଂଗ୍ରାମ ଉପରେ ପ୍ରବଞ୍ଚକ ମାନଙ୍କ ଦ୍ୱାରା ବିଛା ଯାଇଥିବା ଧୂଳିର ଆସ୍ତରଣକୁ ହଟାଇ ତାଙ୍କ ସମ୍ବନ୍ଧରେ ଆମେ କିଛି ଜାଣିବା, ତାଙ୍କ ପ୍ରଦର୍ଶିତ ମାର୍ଗରେ ନିଜକୁ ପରିଚାଳିତ କରିବା ପାଇଁ ଚେଷ୍ଟା କରିବା। ଯଦି ତାଙ୍କର ଦିଗକୁ ଆମେ ଅନୁସରଣ ନ କରିବା, ଆଜି ଯେଉଁଭଳି ସେ ସମ୍ବିଧାନକୁ କ୍ଷତ ବିକ୍ଷତ କରାଯାଉଛି, ସମ୍ବିଧାନକୁ ଯେଭଳି ଅଣଦେଖା କରି ମନ ଇଚ୍ଛା କାର୍ଯ୍ୟ ଚାଲିଛି, ଆଜି ଦଳିତମାନଙ୍କ ଉପରେ ଯେଉଁ ନିର୍ଯାତନା ଚାଲିଛି ଏବଂ ଗୋରକ୍ଷା ଆଳରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଯେଉଁଭଳି ଆକ୍ରମଣ ଚାଲିଛି, ଆଉ ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ଚାଲିଛି, ଏ କଥାକୁ ଦୃଷ୍ଟିରେ ରଖି ସମ୍ବିଧାନକୁ ସୁରକ୍ଷା ଦେବାକୁ ହେଲେ ଆମକୁ ଜାଗ୍ରତ ହେବାକୁ ପଡ଼ିବ। ଯଦି ଆପଣମାନେ ଜାଗ୍ରତ ନ ହେବେ, କାଲି ପୁଣି 100 ବର୍ଷ ତଳକୁ ଫେରିବେ। ସେଇଥିପାଇଁ ଆଜି ଧର୍ମଶାଳାର କୋଣେ ଅନୁକୋଣେ ସମସ୍ତ ପଞ୍ଚାୟତର ପ୍ରତିନିଧିମାନଙ୍କୁ ଆମେ ଡାକିଛୁ। ସମ୍ବିଧାନ ଉଦ୍ଦେଶ୍ୟରେ
संविधान जागृत उद्देश्य संविधान सुरक्षा उद्देश्य आपण मैंने सचेतन करेंगे। आम निश्चित भाव में प्रत्येक गाँ गहली की जीवु प्रत्येक लोक पाखे पहुँचबू जे पर्यंत आम संविधान सुरक्षा न रही आमर सुरक्षा कदापि ना। बाबा साहेब कहते तुम शिक्षित हुआ सांगठिक हुआ संघर्ष कर। तेणु आम शिक्षित हेले किंतु जो जिनिस संघर्ष करने कथा बा जाना कथा ताकू आम जानी ना। संविधान धारा संविधान अधिकार पाई लड़ाई करवा आमको लड़ाई करने को पड़ो जे पर्यंत आम बाबा साहेब कहले ए देश में जिते अव्यवस्था रही तार मुख्य कारण हूँ मनोवादी व्यवस्था आउ जिते असुविधा रही भारत वर्ष में असमानता रही मुख्य कारण हूँ जाति व्यवस्था। ये देश में विभिन्न प्रकार धर्म विभिन्न प्रकार जाति थिले हिंदू धर्म में आम समस्त अनुसूचित जाति जनजाति सामिल होते ये हिंदू धर्म में सम्मानता ना भातृत्व ना बंधुत्व ना। तेणु आम से धर्म को बुझा दरकार। जाओ आज ये कही मोर वक्तव्य रखुची। जय भीम नमो बुद्धाय। धन्यवाद। आज बुद्ध आंबेडकर विचार मंच धर्मशाला तरफ 77तम साधारणतंत्र दिवस अवसर में आयोजित धर्मशाला ब्लॉक 45 गोटी पंचायतर अनुसूचित जाति जनजाति पछुआ वर्ग समाज जो माने निजर अधिकार वंचित होती से एक बंधु मिलन कार्यक्रम आम कहना यहाँ बैठक बोलिकी। कारण आपण मान सहयोग गत 2-3 मास तले आम 4000 ରୁ 5000 लोक गैदरिंग होगी बाबा साहेब मूर्ति उपरे जो माने दुर्बृत्त अविचार करते संविधान बैठकी फोपाड़ी आपण मान सहयोग गैदरिंग होगी आमर शक्ति प्रदर्शन करते से मु नमस्कार करी। आज कार्यक्रम मंच उपस्थित आम समाजर महारथी माने जो माने आम समाज विपद पड़े से माने जाई आगे पहुँचती थाना कोर्ट ठू आरंभ कर तहसिल ब्लॉक पर्यंत आमको न्याय एवं विचार देवाई जो मंच उपस्थित अच्छा महारथी माने मु सर्वप्रथमे से मो तरफ आज नुआ वर्षर एवं नूतन वर्ष पर हार्दिक अभिनंदन सहित जय भीम नमो बुद्धाय। तले उपस्थित थिबा मंच तले उपस्थित थिबा मु तले कहबी नहीं जो मानक पई आज मंच सफल होबाकू जाउछि से माने हेले प्रथमतः जाजपुर जिला जॉइंट एक्शन कमिटी संपादक तथा धर्मशाला आंबेडकर फाउंडेशन संपादक बड़ भाई सम्मानीय दुष्मत जेना महोदय उपस्थित अच्छा जॉइंट एक्शन कमिटी आउ जड़े सदस्य सान भाई मोहन बाबू उपस्थित अच्छा यही आंदोलन को बहुत तीव्र गति जे सब आलोचना करती आम समस्त को परामर्श दियंती। मोर सम्मानीय पूर्ण मल्लिक महोदय बड़ भाई पूर्ण भाई उपस्थित अच्छा जड़े शिक्षाविद जहाँकर सबुबले सहयोग रहे आम समाज आम आंदोलन पाई वरिष्ठ शिक्षाविद चाकरी क्षेत्र थे सबुबले संगठन को उत्सर्ग करती सहयोग करती उपस्थित रहती मोर सम्मानीय बड़ भाई टिकम मल्लिक महोदय उपस्थित अच्छा आम संगठन उपदेष्टा केशव भाई गौरा भाई उपस्थित अच्छा बाबन सार उपस्थित अच्छा पंकज बाबू युव प्रतिभा जी चाकरी की खाकरी ना जे बैंक रे स्टेट बैंक रे मैनेजर भाव में नियुक्ति अच्छा धर्मशाला आंबेडकर संगठन युव प्रतिभा जे सबुबले जिते पैसा खर्च हो संगठन हो
ଯେଉଁମାନେ ଅସୁବିଧାରେ ପଡ଼ିଥିବେ ତାଙ୍କ ପାଖରେ ଯାଇ ସହଯୋଗ କରିବା ଓ ଶ୍ରଦ୍ଧା ସୂର୍ଯ୍ୟକାନ୍ତ ବାବୁ ଉପସ୍ଥିତ ଅଛନ୍ତି। ଏହି ମୋ ଗାଁର ମୋ ଭାଇ ବଡ଼ ଭାଇ ଆମ ଗାଁର ମୁରବୀ ବାସୁଦେବ ମଲ୍ଲିକ ମହୋଦୟ ଉପସ୍ଥିତ ଅଛନ୍ତି। ଭଗବାନ ସାର୍ ଯାହାଙ୍କ ସହଯୋଗରେ ଯାହାଙ୍କ ପାଇଁ ଆମ୍ବେଦକର ଷ୍ଟାଚ୍ୟୁର ପିଣ୍ଡ ହୋଇଥିଲା ସମ୍ମାନୀୟ ଭଗବାନ ସାର୍ ଉପସ୍ଥିତ ଅଛନ୍ତି। ବେଣୁ ଭାଇ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଯାହାଙ୍କ ନାଁ ମୁଁ ନେବାକୁ ମୋତେ କଷ୍ଟ ଲାଗୁଛି ଏବଂ ସେ ତଳେ ବସୁଛନ୍ତି ମୋତେ ବେଶୀ କଷ୍ଟ ଦେଉଛି। ଯିଏ ଯାଜପୁର ଜିଲ୍ଲାର ଆମ ସମସ୍ତଙ୍କୁ ସଂଗଠନ ଦିଶା ଦେଇଥିଲେ, ଯାହାକୁ ଯାଜପୁର ଜିଲ୍ଲା ମୁରବୀ କରିଥିଲେ, ଯିଏ ଯାଜପୁର ଜିଲ୍ଲାର ମୁରବୀ ଭାବରେ ଯାହାଙ୍କ ପରିଚୟ ହୋଇଥିଲା ସମ୍ମାନୀୟ ସେ ମୃତ୍ୟୁବରଣ କରିଛନ୍ତି ମୋର ମାମୁଁ ଭିକାରୀ ଚରଣ ଜେନା, ତାଙ୍କର ସୁପୁତ୍ର ମୋର ବଡ଼ ଭାଇ ସମ୍ମାନୀୟ ବାବୁଲି ଭାଇ ଏବଂ ସେ ଗାଁରୁ କ୍ଷେତ୍ରପାଳ ପଞ୍ଚାୟତରୁ ପ୍ରାୟ ଅନେକ ଲୋକ ସଂଗ୍ରାମୀ ସମସ୍ତ ବନ୍ଧୁମାନେ ଆସିଛନ୍ତି। ଉପସ୍ଥିତ ଆପଣମାନେ ସମସ୍ତେ ଆଜି ଏକ ସଚେତନ କାର୍ଯ୍ୟକ୍ରମ, ବନ୍ଧୁ ମିଳନର କାର୍ଯ୍ୟକ୍ରମ ଆମେ କହିବା ନାହିଁ ଆକୁ ସଭା ବୋଲିକି, କାରଣ ଆମେ ଅନେକ ସଭା କରିଛେ ଏଠି 2000ରୁ 3000 4000 ଲୋକ ଗ୍ୟାଦରିଂ କରିଛେ। ଆଜି ଏକ ବନ୍ଧୁ ମିଳନ, ଆଜି ଏକ ଶୁଭ ପଇଲା ବୁଦ୍ଧ ଆମ୍ବେଦକରଙ୍କ ନାଁରେ ଏକ ସଂକଳ୍ପ ଆଗାମୀ ଦିନରେ ଶକ୍ତି ଯୋଗାଇବା ପାଇଁ ସଂଗଠନ ସୃଷ୍ଟି ହେଲା। ଯେଉଁଠି ଆମ ଭାଇମାନେ ଅସୁବିଧାରେ ପଡ଼ିଥିବେ ଏହି ସଂଗଠନ ଆପଣମାନଙ୍କ ପାଖରେ ଛିଡ଼ା ହେବ ତା ମାନେ ନୁହେଁ ଯେଉଁ ଭାଇମାନେ ଭୁଲ କରୁଥିବେ, ଯେଉଁମାନେ ଶୋଷିତ ହେଉଥିବେ, ଲାଞ୍ଛିତ ହେଉଥିବେ, ଅଧିକାରରୁ ବଞ୍ଚିତ ହେଉଥିବେ, ତାଙ୍କ ପ୍ରତି ନିର୍ଯାତନା ହେଉଥିବ, ସେଠି ଏ ସଂଗଠନ ଛିଡ଼ା ହେବ ଆପଣମାନଙ୍କ ପାଇଁ। ଆଉ ଗୋଟେ କଥା ରଖିବି, ଏ ବନ୍ଧୁଗଣ ଆମକୁ ବର୍ତ୍ତମାନ ଅନ୍ୟ ଦିଗ ଆଡ଼େ ନେଇକି ଆମ ଲୋକମାନଙ୍କୁ ଶୋଷଣ କରିବାରେ ଚାଲିଛନ୍ତି ରାଜନୈତିକ ନେତାମାନେ। ତାଙ୍କୁ ବି ଆମେ ଦୃଷ୍ଟି ଦେବା ଦରକାର। ଯେହେତୁ ଯଦି ସମ୍ବିଧାନ ରହିବ, ସମ୍ବିଧାନ ଯଦି ଲୋପ ହେବ, ସମ୍ବିଧାନକୁ ଯଦି ନ ବୁଝିବା, ହୁଏତ କାଲି ସକାଳେ ଆମର ଏଭଳି ପ୍ରକାର ବିପଦ ଆମ ଉପରେ ଘଟିବ। ଆମର ଆଗାମୀ ଦିନଟା କ'ଣ ହେବ ତାହା ଆମେ ଦେଖିନା, କିନ୍ତୁ ଚିନ୍ତା ବି କରିପାରିବାନି। ଆମକୁ ପଶୁଠାରୁ ହୀନ କରି ରଖାହେବ। ଆମକୁ ଯେତେ କଷ୍ଟ ହେଉ ଆମକୁ ସମ୍ବିଧାନ ବଞ୍ଚାଇବାକୁ ପଡ଼ିବ ଆଉ ସମ୍ବିଧାନକୁ ବୁଝିବାକୁ ପଡ଼ିବ। ସମ୍ବିଧାନ ବୁଝିଲେ ଆମେ ଜାଣିଲେ ହୁଏତ ଆମେ ଜିଣିବା। ଆଉ ଆପଣମାନଙ୍କୁ ଏତିକି କହୁଛି, ନିବେଦନ କରୁଛି, ଧର୍ମଶାଳା ଏକ ବୃହତ ଅଞ୍ଚଳ, ବୃହତ ନିର୍ବାଚନ ମଣ୍ଡଳୀ, ପ୍ରାୟ ନିର୍ବାଚନ ମଣ୍ଡଳୀ ଏକ ସଶକ୍ତି ନିର୍ବାଚନ ମଣ୍ଡଳୀ, ପ୍ରାୟ ନିର୍ବାଚନ ମଣ୍ଡଳୀ ଏକ ଜାଗୃତି ନିର୍ବାଚନ ମଣ୍ଡଳୀ, ପ୍ରାୟ ଏ ନିର୍ବାଚନ ମଣ୍ଡଳୀ ଏକ ସଂଗଠିତ ନିର୍ବାଚନ ମଣ୍ଡଳୀ। ଏ ସଂଗଠନ ସୁଦୃଢ଼ ହେବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି ହାତ ଯୋଡ଼ିକି। ଆପଣମାନେ ବହୁ ସଂଖ୍ୟାରେ ଆମ ସାଙ୍ଗରେ ଲୋକ ଅଛନ୍ତି। ହୁଏତ ଆଜି ଧର୍ମଶାଳା ଅଞ୍ଚଳରେ 2ଟି 3ଟି ଜାଗାରେ ପ୍ରୋଗ୍ରାମ ହେଉଥିବାରୁ ଏଠି ଲୋକ ସମାଗମର ଟିକେ କମି ହେଇଛି। ତଥାପି ଆମେ ମନ ଦୁଃଖ କରିବାର ଆବଶ୍ୟକତା ନାହିଁ। ଯେଉଁମାନେ ଆସିଛନ୍ତି ଏଠି ତାଙ୍କର ସମୟ ନଷ୍ଟ କରିକି ଏଠି ମୂଲ୍ୟବାନ ସମୟକୁ ଦେଇଛନ୍ତି, ଏଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ କରିବି। ସେମାନେ ବୁଝିକି ଯାଆନ୍ତୁ, ନିଜ ଗାଁରେ ଏବଂ ନିଜ ପରିବାରରେ ସମ୍ବିଧାନ କଥା କୁହନ୍ତୁ, ଏକତା କଥା କୁହନ୍ତୁ, ଭାଇଚାରା କଥା କୁହନ୍ତୁ, ସମ୍ବିଧାନକୁ ବୁଝାନ୍ତୁ। ଆଜିର ବିପଦ ଆଗାମୀ ଦିନରେ ଘଟଣା ଯେଉଁ ଘଟି ଚାଲିଛି, ଅନ୍ୟ ଧର୍ମ ନାଁରେ ଆମକୁ ଯୋଡ଼ୁଛନ୍ତି, ଆମକୁ ଧର୍ମ ନାଁରେ ଶୋଷୁଛନ୍ତି, ଧର୍ମ ନାଁରେ ଆମକୁ ଅଛୁତ ବନେଇ ରଖିଛନ୍ତି, ଧର୍ମ ନାଁରେ ଆମକୁ ଅଛୁଆ ଅସ୍ପୃଶ୍ୟ କରି ରଖିଛନ୍ତି। ତାଙ୍କୁ ବି ଆମକୁ ବୁଝିବାକୁ ପଡ଼ିବ। ଭାଇମାନେ, ଆପଣମାନେ ବିଚାରକ ମଣ୍ଡଳୀ, ଆପଣମାନେ ମୁରବୀ ଯେଉଁମାନେ ଉପସ୍ଥିତ ହୋଇଛନ୍ତି, ଏ ଧର୍ମଶାଳାର ସମସ୍ତ ମୁରବୀମାନେ, ମୁଁ ଆପଣମାନଙ୍କୁ ଆଜିର ଦିନରେ ଆପଣମାନଙ୍କ ପାଖରେ ଅନୁରୋଧ ରଖୁଛି, ଏ ଧର୍ମଶାଳାରେ ଏକ ସେଇ ଟାଇପ୍ର ସଂଗଠନ ହେଉ ଯେମିତି ଆମକୁ ଓଡ଼ିଶା ମନେ ରଖିବ। ଆମକୁ ତ ଆମେମାନେ ଆପଣମାନଙ୍କ ସହାୟତାରେ ଧର୍ମଶାଳା ବ୍ଲକରେ ପ୍ରତିମୂର୍ତ୍ତି ରଖିଛେ, କାରଣ ରାଜ୍ୟରେ 314 ବ୍ଲକ କେଉଁଠି ପ୍ରତିମୂର୍ତ୍ତି ନାହିଁ। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଆମେ ପ୍ରତିମୂର୍ତ୍ତି ସ୍ଥାପନ କଲେ ଏବଂ ଧର୍ମଶାଳାରେ ଏକ ଆମ୍ବେଦକର ଭବନ ବି ସ୍ଥାପନ କରିଛେ। ଏ ଜାତିଙ୍କର
କଥାକୁ ଆମେ ଆଲୋଚନା କରିବା ପାଇଁ ଏସବୁ ହେଇଛି। କିନ୍ତୁ ଆଗାମୀ ଦିନରେ ଆପଣମାନେ ସଚେତନ ହୁଅନ୍ତୁ, ଏକତା ହୁଅନ୍ତୁ। ଆପଣମାନଙ୍କର ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଆମକୁ ଏକାଠି ହେବାକୁ ପଡ଼ିବ। ମୁଁ ଏତିକି ନିବେଦନ କରିବି, ମଞ୍ଚ ଉପରେ ଯେଉଁମାନେ ଅଛନ୍ତି ମୁରବୀମାନେ, ସେମାନଙ୍କ ନେତୃତ୍ୱକୁ ଆମେ ସୁଦୃଢ଼ କରିବା ଏବଂ ମଞ୍ଚ ତଳେ ଯେଉଁମାନେ ଅଛନ୍ତି ଏ ସଂଗଠନକୁ ଆଗକୁ ନେବା ପାଇଁ ମୁରବୀମାନେ, ମୁଁ ତାଙ୍କୁ ନିବେଦନ କରୁଛି ଏ ସଂଗଠନକୁ ସୁଦୃଢ଼ କରାଯାଉ। ସର୍ବଶେଷରେ ଆପଣମାନେ ଉପସ୍ଥିତ ରହିଥିବାରୁ ଆପଣମାନଙ୍କୁ ଧନ୍ୟବାଦ କରି ଆଜିର ଦିନରେ ନମ ବୁଦ୍ଧାୟ ଜୟ ଭୀମ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ନମ ବୁଦ୍ଧାୟ। ବାବା ଆମ୍ବେଦକରଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ସାରା ଧର୍ମଶାଳା ଅଞ୍ଚଳରୁ ଆସିଥିବା ସମସ୍ତ ବର୍ଗର ସୁଧୀ ଜ୍ଞାନୀ ଗୁରୁଜନ ତଥା ମୁରବୀମାନେ, ସାମ୍ନାରେ ବସିଥିବା ମୋର ମା ମାନେ, ତ ମଞ୍ଚ ଆସିଥିବା ସମସ୍ତ ଆପଣର ଅତିଥିବୃନ୍ଦ, ତ ସର୍ବୋପରି ଏ ମଞ୍ଚର ଉପଦେଷ୍ଟା ହରି ଭାଇଙ୍କୁ ଧନ୍ୟବାଦ ଦେବେ, ଯାହାକି ଆଜିକା ଦିନରେ 25 ବର୍ଷ ପରେ ପ୍ରାୟତଃ ତାଙ୍କ ସହିତ ପୁଣି ଗୋଟେ ମଞ୍ଚ ଉପରେ ଉପସ୍ଥିତ ଅଛି। ତ ଉପଦେଷ୍ଟା ଶ୍ରଦ୍ଧେୟ କାର୍ତ୍ତିକ ବାବୁ, ତ ବହୁଜନ ପଛୁଆ ବର୍ଗର ପ୍ରତିନିଧିତ୍ୱ କରୁଥିବା ଶ୍ରଦ୍ଧେୟ ସାନ ଭାଇ ଦେବବ୍ରତ, ତ ଆମ ଅଞ୍ଚଳ ମିଡ଼ିଆ ସେଲ୍ର ବନ୍ଧୁ ଶଙ୍କର୍ଷଣ ଭାଇ, ତ ସବୁଠୁ ନିଆରା ଆମ୍ବେଦକର ଜ୍ଞାନ ଗୁଣ ସମ୍ପୂର୍ଣ୍ଣ ବ୍ୟକ୍ତି, ଯିଏକି ଏ ଫାଉଣ୍ଡେସନକୁ ସକ୍ରିୟ ଭାବରେ ସଞ୍ଚାଳିତ କରିଚାଲିଛନ୍ତି ସାରା ଜିଲ୍ଲା ରାଜ୍ୟରେ। ସେ ହେଉଛନ୍ତି ଆମର ସବୁଠୁ ପ୍ରିୟପାତ୍ର ବଡ଼ ଭାଇ ସୁରେନ୍ଦ୍ର ମଲ୍ଲିକ ମହୋଦୟ। ତ ବର୍ତ୍ତମାନ କାର୍ଯ୍ୟଧାରାକୁ ଯୋଉ ଚଳଚଞ୍ଚଳ ଭିତରେ ସମସ୍ତ ସମୟ ମଧ୍ୟରେ ଧର୍ମଶାଳାରେ ଆୟୋଜନ କରିଛନ୍ତି ଏ ବୈଠକ, ସେ ହେଉଛନ୍ତି ଆର୍ତ୍ତବାବୁ, ତ ତା ସହିତ ସହଯୋଗୀ ଆମର ବେଣୁଧର ଭାଇ, ତ ସାମ୍ନାରେ ବସିଥିବା ସମସ୍ତ ଭାଇମାନେ ମୁରବୀମାନଙ୍କ ମଧ୍ୟ ଆଜି ସମସ୍ତଙ୍କୁ ଆମେ ନିଶ୍ଚିତ ଭାବେ ଜାଣିଛୁ। ମା ମାନଙ୍କ ସହିତ ବହୁ ଅତୀତରୁ ବର୍ତ୍ତମାନ ସୁଦ୍ଧା ବହୁ କାର୍ଯ୍ୟକ୍ରମରେ ମଧ୍ୟ ଆମେ ସମ୍ପୃକ୍ତି ଅଛୁ, ସବୁ ସମୟରେ ମଧ୍ୟ। କିନ୍ତୁ ଆଜିର ଏ ପବିତ୍ର ଦିବସରେ ମନେ ପକାଇବାକୁ ପଡୁଛି, ଏ ଯୋଉ ST SC OBC ମାଇନରିଟି ସଂଖ୍ୟାଲଘୁ ସମାଜ ମାନଙ୍କର ଅବସ୍ଥା ବ୍ୟବସ୍ଥା କିଭଳି ଭାବରେ ଆମେ ଦୈନନ୍ଦିନର ଅବସ୍ଥାକୁ ଯୋଉ ଅନୁପ୍ରାଣିତ କରୁଛୁ, ତ କିଛି ନା କିଛି ତ୍ରୁଟି ପରିଲକ୍ଷିତ, କିଛି ନା କିଛି ଅସାମଞ୍ଜସ୍ୟ ଅବସ୍ଥାକୁ ତାକୁ ସହଜରେ ଆମର ଯୁବବନ୍ଧୁ ତ ଆମ୍ବେଦକରବାଦୀ ବନ୍ଧୁମାନେ ଏତେ ସହଜ ସପକ୍ଷରେ ତାକୁ ଗ୍ରହଣ କରିପାରୁନାହାନ୍ତି। କାରଣ ଦେଶ 77 ବର୍ଷ ସ୍ୱାଧୀନ ହେଲା ପରେ ଆମର ଯାହା ବି ଆବଶ୍ୟକତା ତାହା ସମ୍ପୂର୍ଣ୍ଣ 100% ଫୁଲଫିଲ୍ ହେବାର ସମ୍ଭାବନାରେ ବାଧକ। କାରଣ ଆମ ସବୁବେଳେ ଚିନ୍ତା କରିବା ଆଦର୍ଶ ସମାଜ, ସମୃଦ୍ଧ ସମାଜ ଗଢ଼ିବାର ଯୋଉ ତରିକା, ସେ ତରିକାକୁ ଏ ଯୋଉ ନୀତିଗତ ବ୍ୟବସ୍ଥାଗତ ଅବସ୍ଥା, ଯେଭଳି ଭାବରେ ଆଇନଗତ ଅବସ୍ଥାକୁ ବାବା ସାହେବଙ୍କର ଆଇନର ପରିଧି ରହିଛି, ସେଭଳି ଭାବରେ ଆମକୁ ସ୍ୱତନ୍ତ୍ର ଆଉ ସଠିକ ଢଙ୍ଗରେ ଯିବା ପାଇଁ ଯାହା ଯାହା ସବୁ ମୌଳିକ ଅଧିକାର ଆବଶ୍ୟକତା ଅଛି, ତାହା ନିଶ୍ଚିତ ଭାବେ ଆଜିକା ଦିନରେ ହାତ ପାନ୍ତାରେ। କିନ୍ତୁ ସମସ୍ତ ସୁଯୋଗକୁ ଆମକୁ ଉଠେଇବା ପାଇଁ ତାହାର ଯୋଉ ସମ୍ମାନ, ତାହାର ଯୋଉ ବ୍ୟତିକ୍ରମକୁ ଆମ ଭିତରେ ସଂହତି, ଏକତା, ମୈତ୍ରୀ ଭାବରେ ଯୋଉ ଭାଇଚାରାର ବ୍ୟବସ୍ଥା ରହିଛି, ଏଠି ଆମ ଭିତରେ ସୁଦୂର ସଂକଳ୍ପ ସ୍ଥାପନ ନେଇକି ବହୁ ସ୍ୱପ୍ନ ପରିକଳ୍ପନା, ଧର୍ମଶାଳା ସ୍ୱାଭିମାନର ଧର୍ମଶାଳାର ମାନ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଅକ୍ଷୁଣ୍ଣ ଧର୍ମଶାଳାକୁ ବିକଶିତ କରିବା ଢଙ୍ଗରେ ଏ ମୂଳ ନିବାସୀ ସ୍ୱତନ୍ତ୍ର କଥା
ବହୁ ବହୁ ଭାଷାରେ ନାହିଁ ବହୁ ଭାଷା ମଧ୍ୟ ତାକୁ ସାଧୁବାଦ ଆଉ ଧନ୍ୟବାଦ ଦେବେ। ଏଭଳି ସଂଗଠନ ଯାହା ହଉ ସାରା ଧର୍ମଶାଳାରେ ନୁହଁ ସାରା ଜିଲ୍ଲା ସାରା ଭାରତ ବର୍ଷରେ ଏ ସଂଗଠନ ଗୁଡ଼ିକ ମଧ୍ୟ ସୁଦୃଢ଼ ଭାବରେ ପରିବ୍ୟାପ୍ତ ରହିଛି। ସେଥିପାଇଁ ଆଜିର ଆୟୋଜକ କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ ଦେବେ। ପରବର୍ତ୍ତୀ ସମୟରେ ଏ ଧର୍ମଶାଳାର ବିକାଶ ପ୍ରଗତି ସମୃଦ୍ଧିର ଚିନ୍ତାକୁ କିଭଳି ଭାବରେ ଆମେ ସୁଦୃଢ଼ ଏକତ୍ରିତ ଭାବରେ ଭାଇଚାରାର ଭାବରେ ସାମଗ୍ରିକ ଭାବରେ କିଭଳି ଭାବରେ ସମତା ଏକତା ମମତା ଭାତୃତ୍ୱକୁ ଜାହିର କରିବା ସହିତ ସ୍ୱତନ୍ତ୍ରତାକୁ ଉପସ୍ଥାପନ କରିପାରିବା ସେଇଟା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ ଆମ ସମସ୍ତଙ୍କର ଅଧିକାର ମଧ୍ୟ। ଆମେ ସମସ୍ତେ ସମାନ ରକ୍ଷା କରି ଆଗକୁ ବଢ଼ିବା ଏ ସମାଜ ମାନଙ୍କର ସ୍ୱତନ୍ତ୍ର ପ୍ରେରଣାଦାୟକ ଭାବରେ ସ୍ଥିତି ନୀତି ନୈତିକତାକୁ ବଞ୍ଚାଇବା ପାଇଁ ଆମେ ହିଁ ଉତ୍ତରଦାୟୀ। ସମସ୍ତଙ୍କୁ ଧନ୍ୟବାଦ ଆଉ ସାଧୁବାଦ ଜଣାଇ ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ। ସବୁ ବାବୁମାନଙ୍କୁ ପ୍ରଣାମ ମୁଁ ଜଣାଉଛି। ଯାହା ହେଉ ଆର୍ତ ବାବୁ ଏବଂ ବେଣୁ ବାବୁ ଯେଉଁ ପରିଶ୍ରମ କରିକି ଏତିକି ନିଯୁକ୍ତି କରିଛନ୍ତି ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କାରଣ ମୋର ଗୋଟେ ଘରେ ନିହାତି ଗୋଟେ ଅସୁବିଧା ପଡ଼ିଗଲା ସେଇ ହିସାବରେ ଘନ ଘନ ଫୋନ୍ କରୁଛନ୍ତି ମୁଁ କିଛି ବେଶୀ କହୁନାହିଁ ଏତିକି ବନ୍ଦ କରୁଛି ମୁଁ ଯାଉଛି। ଧନ୍ୟବାଦ ସାର୍। ଦେହ ଅସୁସ୍ଥ ଏବଂ ଘରେ ଏକ ବିପଦ ପଡ଼ିଲା ତାଙ୍କ ଖବର ଆସି ପଳେଇବେ। ଆଜି ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁମାନଙ୍କୁ ଅହରହ ଜଣେ ବନ୍ଧୁ ରାଜନୀତିର ଅଗ୍ରଧାରୀରେ ଏବଂ ବିଚାର ସମ୍ପନ୍ନ ବ୍ୟକ୍ତି ପୂର୍ବତନ ଏକ୍ସ ଜିଲ୍ଲା ପରିଷଦ ସାଥୀ ବଡ଼ ଭାଇ କାହ୍ନୁଚରଣ ସାମଲ ମହୋଦୟଙ୍କୁ ଅନୁରୋଧ କରିବି ଆମର ଭିଜନ ଏବଂ ସମାଜର ବ୍ୟବସ୍ଥା ତଥା ଆଜିର ଦିନର ମହତ୍ତ୍ୱକୁ ଏ ବକ୍ତବ୍ୟ ମଧ୍ୟ ସୋସିଆଲ ୱାର୍କର ଭାବରେ ଖାଲି ନୁହଁ ପଛୁଆ ବର୍ଗର ଉତ୍ଥାନ ପାଇଁ ତାଙ୍କ ଉନ୍ନତି ପାଇଁ ତଥା ଆମର ସମନ୍ୱିତ SC/ST ଅଫିସ୍ ଏବଂ ମାଇନରିଟିର ଯେଉଁ ଉଦ୍ଦେଶ୍ୟ ଯେଉଁ ଭିଜନକୁ ଆପଣ ପୁରା କରିବାରେ ଏକ ସଫଳ କାର୍ଯ୍ୟକ୍ରମ ଏବଂ ଆପଣଙ୍କର ବକ୍ତବ୍ୟ ମଧ୍ୟ ଜଣାପଡ଼ିଲା ଆମକୁ ଏବଂ ଇନ୍ଧନ ଦେଲା ଆମେ ନିଶ୍ଚିତ ଭାବରେ SC/ST ଅଫିସ୍ ଏବଂ ମାଇନରିଟି ଏ ଧର୍ମଶାଳାରେ ଏକତ୍ରିତ କରିବା। ଧନ୍ୟବାଦ। ତ ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଆମ ଅଞ୍ଚଳର ଅନୁସୂଚିତ ଜନଜାତି ବା ST ଗଙ୍ଗାଧର ବେହେରା ସାର୍ ବହୁ ଆମେ ଯେତେବେଳେ ପହଞ୍ଚୁ ସେ ଆମର ସମାଜର କଥା କୁହନ୍ତି ଆମର ବ୍ୟବସ୍ଥାର କଥା କୁହନ୍ତି। ତେଣୁ ସେଇ ମହାନ ବ୍ୟକ୍ତି ଅନୁସୂଚିତ ଜନଜାତିର ପ୍ରତିନିଧିତ୍ୱ ସେ ଯେତେ ତାଙ୍କର ଉତ୍ସାହ କଲେ ବା ତାଙ୍କୁ ବର୍ଣ୍ଣନା କଲେ ମଧ୍ୟ ସରିବ ନାହିଁ। ସେ ଘରେ ଥିଲେ ବି ସବୁବେଳେ ଚିନ୍ତା କରନ୍ତି ସମାଜର କଥା। ବିମାନ ଗଙ୍ଗାଧର ବେହେରା ମହୋଦୟଙ୍କୁ ଅନୁରୋଧ କରିବି ସେ ଦୀପଦ ବକ୍ତବ୍ୟ ରଖିବେ। ଧର୍ମଶାଳାର ଏଇ ଯେଉଁ ସଂସ୍କୃତି ଗଢ଼ି ଉଠିଛି ତାର କିଭଳି ଭାବରେ ସୁଚାରୁରୂପେ ତତ୍ତ୍ୱାବଧାନ ହେବ ଏହି ପରିପ୍ରେକ୍ଷୀରେ ବକ୍ତବ୍ୟ ରଖିବେ ଦେବେନ୍ଦ୍ର ନାଥ। କୃତଜ୍ଞତା ଜ୍ଞାପନ କରୁଛି ଆଜି ବୁଦ୍ଧ ଆବେଦ ବିଚାର ସଂଗଠନର ৭୭ତମ ଗଣତନ୍ତ୍ର ଦିବସର ସଭାପତି ବନ୍ଧୁ ଆର୍ତ୍ତତ୍ର ମଲ୍ଲିକ ମହୋଦୟ, ମୋ ସମ୍ମୁଖରେ ବା ମୋ ପାଖରେ ବସିଥିବା SC/ST OBC ସମାଜର ଧର୍ମଶାଳା ମାଟିର ଯେଉଁମାନେ ସୁଯୋଗ୍ୟ ସନ୍ତାନ ମୁରବୀ ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ମୁଁ ପ୍ରଣାମ ଜଣାଉଛି ଆପଣମାନଙ୍କୁ ଯେଉଁମାନେ ମୋ ସମ୍ମୁଖରେ ଅଛନ୍ତି। ମୋଠୁ ଜ୍ଞାନୀ ଗୁଣୀ ମୋର ମା ଭଉଣୀ କୁନି ପିଲାମାନେ ଯେଉଁମାନଙ୍କୁ ନେଇ ଏ ଧର୍ମଶାଳା ମାଟି ଗୌରବାନ୍ୱିତ ମନେ କରିବ। ଆଜି ବଡ଼ ସୌଭାଗ୍ୟର କଥା, ସାମାଜିକ ନ୍ୟାୟ ଅଭିଯାନ ସହିତ ଛାତ୍ର ଜୀବନରୁ ଜଡ଼ିତ ହୋଇ ମଣ୍ଡଳ କମିଶନ ଆନ୍ଦୋଳନକୁ ସମର୍ଥନ ଦେବା, ପରବର୍ତ୍ତୀ ଅବସ୍ଥାରେ
ओबीसी एससी एसटी पिलांई शिक्षा क्षेत्र में चाकरी क्षेत्र में किभली भाव में संरक्षण सुविधा पाइबे एवं सामाजिक न्याय प्रतिष्ठा हम समाज रे से दीर्घ वर्षर लड़ाई भितर आम अनेक कथा समाज निज भूली जाइए निजर चाकरी भूली जाइए निजर कर्म संस्थान को भूली जाइए निजर व्यवसाय को भूली जाइए समाज आम कम करने आगे आसलु अनेक हाथ प्रतिघात आसी से समय भितर आम लक्ष्य करूँ जो कम करने आरंभ कलु आम अंचल आम मानकर जो अभिभक्त कटक जिला उपकूलवर्ती जिले में गाँव में रोकवा लोक मैंने होती ओबीसी दलित एवं जनजाति सबल समाज लोक मैंने धर्मशाला गाँव में बास करती 95% लोक गाँव में बास करती एमानकर मुख्य व्यवसाय हो चाष श्रमजीवी एवं दिन मजुरिया एमानकर भाग्यर परिवर्तन किभली हम ना एमानकर दुईटी कथा गुरुत्व देवाक पड़ो एमानकर कृषि विकास हवा दरकार एमानकर शिक्षार विकास हवा दरकार गाँ गाँव में निशा निवारण हवा दरकार एवं स्वास्थ्य भित्तिभूमि विकास हवा दरकार ये तीनोटी कथा को नहीं जो आम कार्यक्रम आरंभ कलु साथी वेणुबाबू जो मोर जड़े दीर्घ दिन 20 वर्ष पूर्वर साथी मो सहित अच्छी सी मो सहित अच्छा हरि भाई आम पथ प्रदर्शक आमर सुरेंद्र भाई आमर अनेक भाई मैंने जो मैंने आज उपस्थित अच्छा समस्त सहयोग में आम कार्यक्रम आगे नेलु मोर मन पड़े काली भाई 2019 मसीह आम चेष्टा कलु निष्पत्ति नेलु धर्मशाला राजनीति आम प्रत्यक्ष राजनीति आसलु आम सामाजिक आंदोलन करूँ सोशल मुवमेंट करूँ सोशल मुवमेंट एक राजनैतिक मुवमेंट को दिग देख किंतु आम चिंता कलु आम प्रत्यक्ष राजनीति को आसवाई भुवनेश्वर मोर जो मुरबी मैंने थे सहित कथा और से कहते बाबू बर्तमान बीजेपी बीजेडी कांग्रेस ये दल मान तुमको प्रार्थी कर तुम्हें कौ दल प्रार्थी हम आम पाखे 3टी ऑप्शन अच्छी मुझे आज्ञा कौन ऑप्शन अच्छी ना आम पाखे आम आदमी पार्टी अच्छी आम पाखे एसपी समाजवादी पार्टी अच्छी आम पाखे बीएसपी अच्छी बहुजन समाज पार्टी अच्छी ये 3टी दल आम पाखे अच्छा नेतृत्व सहित आम संपर्क अच्छी तुम कौ दल प्रार्थी होगा चाहूँ मु स्पष्ट भाव में कही जन ओबीसी युवक भाव में आम आदमी को बाछी समाजवादी पार्टी को आसती ना मु जो गाँव आसी जो अंचल आसी जो निर्वाचन मंडल आसी से अंचल में कौ भाई मान सहित मुझे ओतप्रोत भाव जड़ित कौ भाई मान सहित मुझे कम करुच्ची कौ भाई मैंने मो सहित कम कर दल ढड़ा है मु बीएसपी चयन मो बीएसपी धर्मशाला माटी प्रार्थी 2019 मसीह प्रति गाँव को गलु प्रति साई के गलु प्रति स्ट्रीट कॉर्नर छोट छोट बजार को गलु गोटे पिकअप भ्यान गलु माइक लगेलु प्रति अंचल में आम भाषण देलु आम अंचल दाबी कौन आम अंचल समस्या कौन धर्मशाला समस्या कौन ये मुरई मैंने सब वस्तु जानते उर्वर माटी ब्राह्मणी पूर्णतया ब्राह्मणी बढ़ी जाऊँगी किंतु गोटे गुरुत्व जमी जलसेचन होता ब्राह्मणी पाड़ी ये अंचल हजार हजार कोटी टंकार खनिज संपद भरपूर किंतु 25टी पंचायत चंडीखोल कबाट बंद ये अंचल में गोटे माइनिंग कलेज ना गोटे नर्सिंग कलेज ना गोटे आईटीआई कलेज ना भल स्कूल ना भल मेडिकल ना से कोई नाल बही जाऊँगी कोई नाल से नाल पानी ये 25टी अंचल 25टी पंचायत लोकंर जमी मारे ना ब्राह्मणी दक्षिण पार्श्व केनाल पानी एपर्यंत धर्मशाला माटी का छुई पाइला नहीं किभली विकास हम किभली भाव अभिवृद्धि हम यही कथा को आम लोक मान पाखे 2019 मसीह लोक मैंने आम कथा को शुणिले जवाब देले एवं जो भोट देले सम्मान सह ग्रहण कलु एवं से आंदोलन सामाजिक न्याय आंदोलन छात्र अवस्था मो परिवार गोटे कम्युनिस्ट परिवार आम सीपीआई आम जन्म हूँ सीपीआई कम्युनिस्ट पार्टी ऑफ इंडिया जो आम बड़चଣା निर्वाचन मंडल था आम से बड़चଣା निर्वाचन मंडल में दुशासन बोली जड़े लोक स्वर्गत सी मरीगले सी थे बड़चणार विधायक कम्युनिस्ट पार्टी आम से कम्युनिस्ट पार्टी रक्त आम प्रभावित होता कम्युनिस्ट पार्टी विचारधारा सामाजिक न्याय विचारधारा भूमिहीन को भूमि दबा एवं लोक न्याय दबा से विचार मम सात
ପାଇକ ବିଦ୍ରୋହର ବଂଶଧର ଏଇ ପଙ୍କଜ ବୋଲି ମୋର ସାନ ଭାଇ ବସିଛନ୍ତି। ପାଇକ ବିଦ୍ରୋହର ବଂଶଧର ହେଲେ ବି ଆମର ବିଚାରଟା କ'ଣ ଗାଁରେ ସାହିରେ ଓଡ଼ିଶାରେ ସିଏ ପଙ୍କଜ ବୋଲି ମଧ୍ୟ ବିଭିନ୍ନ ସମୟରେ କହିପାରିବେ ଆପଣମାନଙ୍କୁ। ଆମେ କ'ଣ ପାଇଁ କାମ କରୁ, କ'ଣ ସବୁ ସାକ୍ଷୀ ପାଇଁ ସମାଜ ପାଇଁ କରିଛୁ, ବା ଦେଶ ପାଇଁ କରିଛୁ, ପରିବାର ପାଇଁ କରିଛୁ, ଗାଁ ପାଇଁ କରିଛୁ, ଏ କଥା ଅକୁଆ ନୁହେଁ, ଅଛୁଆ ନୁହେଁ, ବା କେହି ଜାଣିନାହାନ୍ତି ମାନେ ଏ କଥାକୁ କେହି କହିପାରିବେ ନାହିଁ। ସେଥିପାଇଁ ଆଜିର ଏ ଯେଉଁ ସମ୍ମିଳନୀ ହେଇଛି, ଏ ସମ୍ମିଳନୀକୁ କିଭଳି ବ୍ୟାପକ କରାଯିବ, ଗାଁକୁ ଯିବ, ସାହିକୁ ଯିବ, ପରିବାରକୁ ଯିବ, ସେଥିପାଇଁ ବେଣୁବାବୁଙ୍କୁ ଆର୍ତ୍ତକାଣବାବୁଙ୍କୁ ମୁଁ କହିଛି ମୋର ସକ୍ଷମତେ ମୋର ସବୁ ପ୍ରକାର ସହଯୋଗ ଆପଣମାନଙ୍କ ପ୍ରତି ରହିବ, ମାନସିକ ରହିବ, ଶାରୀରିକ ରହିବ, ଆର୍ଥିକ ରହିବ ଓ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକ୍ରମ ଧର୍ମଶାଳା ମାଟିକୁ ଆମେ ଦିଗ୍ଦର୍ଶନ ଦେବା, ସମଗ୍ର ଓଡ଼ିଶାକୁ ଧର୍ମଶାଳା ମାଟି ଦିଗ୍ଦର୍ଶନ ଦେବ। ଏକ ନୂଆ ଧାରାର ରାଜନୈତିକ ସାମାଜିକ ଆନ୍ଦୋଳନ ଧର୍ମଶାଳା ମାଟିରେ ଆରମ୍ଭ ହେବ। ଏତିକି କହି ରହୁଛି। ଭାରତ ଜୟ ଭାରତ, ଜୟ ସମ୍ବିଧାନ। ଧନ୍ୟବାଦ। ସମସ୍ତଙ୍କୁ ସପ୍ତାହ ଜୟ ଭାରତ, ଜୟ ସମ୍ବିଧାନ। ମଞ୍ଚାସୀନ ଅତିଥିବୃନ୍ଦ, ସଭାର ପରିଚାଳିତ ସମଧର୍ମା ସଂଗ୍ରାମୀ ଆଚାର୍ଯ୍ୟଙ୍କୁ ଏବଂ ଧର୍ମଶାଳା ଆମ୍ବେଦକର ଫାଉଣ୍ଡେସନର ପ୍ରତିଷ୍ଠାତା ଭାଇ କାର୍ତ୍ତିକ ମଲ୍ଲିକ ମଞ୍ଚରେ ଉପସ୍ଥିତ, ଆମ୍ବେଦକର ଫାଉଣ୍ଡେସନର ସଭାପତି ବଡ଼ ଭାଇ ସୁରେନ୍ଦ୍ର ମଲ୍ଲିକ, ହରି ଭାଇ, ଦେବ ଭାଇ, ଅନ୍ୟ ଭାଇ ସମସ୍ତଙ୍କୁ କୃତଜ୍ଞତାର ଦୃଷ୍ଟି ଅର୍ପଣ କରୁଛି। ଆଜିର ଯେଉଁ ଭାବ, ଆଜିର ଯେଉଁ ଆତ୍ମୀୟ ଆମନ୍ତ୍ରଣ ମୋତେ ଏଠିକୁ ଆସିବା ପାଇଁ ବାଧ୍ୟ କରିଛି। ଦୁଇଟା ପ୍ରୋଗ୍ରାମ ଥିଲେ ମଧ୍ୟ ମୁଁ ଆସିଛି। ଏ ଯେଉଁ ଆତ୍ମୀୟତା, ଏ ଯେଉଁ ଆମନ୍ତ୍ରଣ ଆର୍ତ ଭାଇଙ୍କର, ବାପି ଭାଇଙ୍କର, ଯାହା ହଉ ସମସ୍ତଙ୍କୁ ମୋର ସାଧୁବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଆଜି 77ତମ ଗଣତନ୍ତ୍ର ଦିବସ ଆମେ ପାଳନ କରୁଛେ ଧର୍ମଶାଳା ହାଟପଡ଼ିଆଠାରେ। ଗଣତନ୍ତ୍ର ଦିବସ ଅନେକ ଘଣ୍ଟା ଅଛନ୍ତି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବେ। ଗଣତନ୍ତ୍ରର ମାନେ କ'ଣ, ଆଜି ଆମେ ଏଠି ଉପସ୍ଥିତ କାହିଁକି ହେଇଛେ, ଆଲୋଚନା କାହିଁକି କରୁଛେ, ପର୍ଯ୍ୟାଲୋଚନା କରିବାର ଉଦ୍ଦେଶ୍ୟ କ'ଣ? ଅନେକ ଗୁଡ଼ିଏ କଥା ଅଛି। କାଦୁଆ ବାବୁରାରୁ ସାର୍ କହୁଥିଲେ ଅନେକ ଗୁଡ଼ିଏ ହୃଦୟରେ ମଧ୍ୟ କଥା ଅଛି। ଜଣେ ଯୁବକ ହିସାବରେ ରକ୍ତ ଟକଟକ ହେଉଛି କହିବା ପାଇଁ, କିନ୍ତୁ କହିବା ମତେ ସ୍ୱଳ୍ପ ସମୟ ଦିଆଯାଇଛି। ତା ଦ୍ୱାରା ମଧ୍ୟ ମୁଁ ଖୁସି ଅଛି ଆପଣମାନଙ୍କ କହିବାର ପାଖରେ ଯେଉଁ ମନ୍ତବ୍ୟ ରଖିବା ପାଇଁ ଯେଉଁ ସୁବିଧା ସମୟ ମଧ୍ୟ ମିଳିଛି ମତେ ନିର୍ଘଣ୍ଟ କହିବା ପାଇଁ, ତା ଦ୍ୱାରା ମଧ୍ୟ ମୁଁ ଆତ୍ମବିଭୋର କହିବାର କଥା ଅଛି। ଆଜି 77ତମ ଗଣତନ୍ତ୍ର ଦିବସ ଭାରତ ସ୍ୱାଧୀନ ହେବା ପରେ ଆଜକୁ 2026 ହେଲା ପରେ ଗଣତନ୍ତ୍ର ଦିବସ ଆମେ ପାଳନ କରୁଛେ। 77ତମ ଗଣତନ୍ତ୍ର ଦିବସ। ଗଣତନ୍ତ୍ର ମାନେ କ'ଣ ବୁଝିଛେ ଆପଣମାନେ, ମୁଁ କ'ଣ ବୁଝିଛି, ଆପଣମାନେ ଅନେକ ଗୁଡ଼ିଏ କଥା ବୁଝିଥିବେ। ବିଦ୍ୱାନ ଜ୍ଞାନୀ ଗୁଣି ଏଠି ଉପସ୍ଥିତ ଅଛନ୍ତି। ଗଣତନ୍ତ୍ରର ମାନେ କ'ଣ ଅଛି ଆମେ ଆଜି ଚର୍ଚ୍ଚା କରୁଛେ। କ'ଣ ଗୋଟେ ଆବଶ୍ୟକତା ହେଲା ଭାରତବର୍ଷରେ, ତମାମ ଓଡ଼ିଶା ପ୍ରଦେଶରେ ଆଜି ଆମେ ଏଠି ଏକତ୍ରିତ ହେଇଛେ। ଭାଇଚାରା ହଉ, ବନ୍ଧୁତ୍ୱର ମିଳନ ହଉ, ଏଠି ଆମର ଉପସ୍ଥାପନ କରୁଛେ। ଆମ ହୃଦୟରେ କ'ଣ ଅଛି, ଆପଣ ଗୋଟେ କ'ଣ କହିବାର ଅଛି, ଆପଣମାନଙ୍କ ସମ୍ମୁଖରେ କ'ଣ ଉପସ୍ଥାପନ କରିବାର ଅଛି। ଗଣତନ୍ତ୍ରର ସଂଜ୍ଞା ନିରୂପଣ କରିବା ପାଇଁ ମୋ ପାଖରେ ବୋଲେ ଶକ୍ତି ନାହିଁ। ଯାହା ଆପଣମାନଙ୍କ ଠାରୁ ଶିଖିଛି, ଯାହା ଜାଣିଛି, ମୁଁ ବୋଧେ ଗଣତନ୍ତ୍ରର ସଂଜ୍ଞା ବର୍ଣ୍ଣନା କରିବା ପାଇଁ ମାନେ ନିଜକୁ ଉପଯୁକ୍ତ ମନେ ଯେହେତୁ ଏବେ ବର୍ଣ୍ଣନା କଲେ ବୋଧେ ଭ୍ରଷ୍ଟତା ହେବ ମୋ ଏଇ ଗଣତନ୍ତ୍ରର ସଂଜ୍ଞା। ତମାମ ଭାରତର ବୁଦ୍ଧିଜୀବୀ, ବିଶ୍ୱର ବୁଦ୍ଧିଜୀବୀ ଏ ଯେଉଁ ତିରଙ୍ଗା ପଦଯାତ୍ରା ଆମେ ଆଜି
কথা কথা সুযোগ পাইছে আমি এটি আলোচনা করছে যে মহান নায়কଙ୍କର ফটো ଆପଣମାନଙ୍କ ପାଖରେ ଉପସ୍ଥିତ ଅଛି ଗଣତନ୍ତ୍ର ହିସାବରେ ଯଦି ଆପଣମାନଙ୍କୁ କିଏ ପଛରେ ଆପଣମାନଙ୍କର ମତ କହିବ ନା ଆମେ ଏଇ ଦିନ ସ୍ୱାଧୀନ ହେଇଥିଲେ ଭାରତ ବର୍ଷର ଗୋଟେ ସମ୍ବିଧାନ କପଡ଼ା ସ୍ୱରୂପ ପୁସ୍ତକ ଆମର ଭାଷା ଦେଇଥିଲେ ଆମେ ସେଇ ମାଧ୍ୟମରେ ସେଇ ଶାସନ ଅନୁଯାୟୀ ଆମେ ଶାସିତ ହେଉଛନ୍ତି ଆମେ ଗଣତନ୍ତ୍ର ବା ଗଣତନ୍ତ୍ର ପାଇଁ ଯେଉଁ ଶାସନ ଶାସନ ତିଆରି ହେଇଛି ତାହା ମାଧ୍ୟମରେ ଆମେ ଶାସିତ ହେଉଛେ ଶାସନ କରୁଛେ ଆମେ ନ୍ୟାୟ ପାଇପାରୁଛେ ସବୁ ଠିକ ଅଛି ଆପଣମାନେ ନା ବୁଝୁଛନ୍ତି ସବୁ ଠିକ ଅଛି କିନ୍ତୁ ବିଡ଼ମ୍ବନାର ବିଷୟ ପରିତାପର ବିଷୟ କ୍ଷେତ୍ରର ବିଷୟ ଚିନ୍ତାର ବିଷୟ ଆଜିର ଯେଉଁ ଗଣତନ୍ତ୍ର ଆଜିର ବିଜେପି ସରକାର ଆଜି ନିଶ୍ଚିତ ଚିନ୍ତିତ କରୁଛି ଏଠି କଥା କହିବା ପାଇଁ ଆପଣମାନଙ୍କ ସବୁ ଆଲୋଚନା କରିବା ପାଇଁ ଯାଉଛି ଯେଉଁ ଗଣତନ୍ତ୍ର ରୂପକ ଯେଉଁ ଦେଶ ଆମର ଭାଷା ଚାହିଁଥିଲେ ତାହା କିନ୍ତୁ ଆଜି ଆମ ପାଖରେ ନାହିଁ ଛଡ଼େଇ ଦିଆଯାଉଛି ଆମ ପାଖରୁ ସେ ହେଉଛି ବିଡ଼ମ୍ବନା ସେ ହେଉଛି ପରିତାପ ସେ ହେଉଛି ସମାଜର ନେତା ନେତୃତ୍ୱମାନେ ଆଜି ଆପଣମାନଙ୍କୁ ପୁନର୍ବାର ସେଇ 77 ବର୍ଷକୁ ନେଇଯିବା ପାଇଁ ପାଠ କରୁଛନ୍ତି ବାବା ସାହେବ ଆମ୍ବେଦକର ଯେଉଁ ସଂବିଧାନକୁ ସଶକ୍ତ ପ୍ରହାର କରୁଛନ୍ତି ପ୍ରତ୍ୟେକ ଦିନ ଆପଣମାନେ ଦେଖିବେ 2014 ମସିହା ପରେ ଭାରତ ବର୍ଷକୁ ଗୋଟେ କଳା ମେଘ କରିଛି ବାବା ସାହେବଙ୍କର ସଂବିଧାନରେ କୁଠାରଘାତ ହୋଇଛି ବାବା ସାହେବ ସଂବିଧାନ ପ୍ରହାର ହୋଇଛି ଆମେ ଆଜି ଜାତୀୟ ପ୍ରହରୀ ନହେଲେ ଏଠି ଆମେ ଆଲୋଚନା ନ କଲେ ଗଣତନ୍ତ୍ରର ସଂଜ୍ଞାକୁ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ନ ବୁଝିବା ଆଗକୁ ଆମର ନାୟକମାନେ ଆପଣମାନେ ମୁଁ ସେଥିରେ ନିଷ୍ପେଷ ହେବି ନିର୍ଚ୍ଛେଦ ହେବି ନିଶ୍ଚିତ ନିନ୍ଦିତ ବାବା ସାହେବଙ୍କର ଯେଉଁ ରଥ ତାକୁ ଯଦି ଆମେ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରିବା ସେ ରଥକୁ ବଢ଼େଇବା ପାଇଁ ହେଲେ ଆପଣମାନଙ୍କୁ ଜାଗୃତ ହେବାକୁ ପଡ଼ିବ ଏ ବହୁଜନ ସମାଜକୁ ଜାଗୃତ ହେବା ପାଇଁ ପଡ଼ିବ ଏ ଯେଉଁ ବହୁଜନ ସମାଜର ସ୍ୱରକୁ ଶାଣିତ କରିବା ପାଇଁ ପଡ଼ିବ ବହୁଜନ ସମାଜର ସ୍ୱରକୁ ବିଶାଳିତ ହେବ ସେ ବାବା ସାହେବଙ୍କର ସ୍ୱପ୍ନ ସାକାର ହେବ ପ୍ରଖର ହେବ ବୁଦ୍ଧର ହେବ ପୂର୍ବାର ହେବ ଅନେକ ଗୁଡ଼ିଏ କଥା ଆଜି କହିଲା କିନ୍ତୁ ନା ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଏହା କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି ବୁଦ୍ଧିଜୀବୀମାନଙ୍କୁ ସାଧୁବାଦ ଜଣାଉଛି ବଧାଇ ଦେଉଛି ଭାଇମାନେ ସୁଯୋଗ ଅଛି ସୁନୀଲ ବାବୁ ଅଛନ୍ତି ଅନେକ ଭାଇମାନେ ପ୍ରଶଂସା ରଖନ୍ତି ସମସ୍ତଙ୍କୁ କହୁଛି ଏ ରଥକୁ ଆମେ ନିଶ୍ଚିତ ହେବା ତା ପାଇଁ ଆମେ ଏଠି ବଞ୍ଚ ପ୍ରତିଜ୍ଞା କରିବା আগামী সমর্থন করে আমি বলছি জয় ভাই জয় ভাই জয় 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 ধন্যবাদ মোহন ভাই আজি ধর্মশালা হাট পড়িয়ারে বুদ্ধ আম্বেদকর বিচার সংগঠনর পরিচালক সদয় বাবু এবং মঞ্চরে উপস্থিত অଛନ୍ତି ধর্মশালা আম্বেদকর ফাউন্ডেশন উপদেষ্টা সাংবা ভাই কার্তিক মল্লিক আম সহিত উপস্থিত অଛନ୍ତି ধর্মশালার জনে জনাশুনা সুনামযোগ্য গণমাধ্যম যে কি ସବୁବେଳେ ତାଙ୍କର ପତ୍ରିକାରେ ତାଙ୍କର ଲେଖାରେ ନିରପେକ୍ଷତା ଥାଏ ବଡ଼ ଭାଇ ଶଙ୍କର ବାବୁ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଧର୍ମଶାଳାରେ କାହିଁକି ଯାଜପୁର ଜିଲ୍ଲାରେ ଏକ ଜଣାଶୁଣା ନାମ ଏବଂ ଓବିସି ବର୍ଗର
ନେତୃତ୍ୱ ନେଇ SC ମାନଙ୍କ ସହିତ ଜଡ଼ିତ ହୋଇ ଆମ ଧର୍ମସ୍ଥଳରେ ଏବଂ ଜିଲ୍ଲାରେ ରାଜ୍ୟରେ OBC ମାନେ କେମିତି ଏ ସଂଗଠନ ସହିତ ଜଡ଼ିତ ହେବେ ଏବଂ ଭାରତ ବର୍ଷରେ ଯେଉଁ ନାରା ଅଛି SC OBC ମୂଳ ନିବାସୀ 85% ସେ ସଂଗଠନ କେମିତି ଆଗକୁ ବଢ଼ିବ ଏବଂ ଭାରତ ବର୍ଷରେ ଏକ ପ୍ରମୁଖ ଭୂମିକା ନେବ ସେ ଦାୟିତ୍ୱ ତୁଲାଉଛନ୍ତି ବନ୍ଧୁ ଦେବବ୍ରତ ବାବୁ ଏବଂ ତା ସହିତ ଆମ ସହିତ ଅଛନ୍ତି ଧର୍ମଶାଳା SC ସଂଗଠନ ଆରମ୍ଭ କରି ବିଭିନ୍ନ ଅଞ୍ଚଳକୁ ଏ ସଂଗଠନ ବାର୍ତ୍ତା କେମିତି ଯିବ ଧର୍ମଶାଳା କେମିତି ଏକ SC ପାଇଁ ଏକ ସଂଘର୍ଷମୟ ନିର୍ବାଚନ ମଣ୍ଡଳୀ ହେଇପାରିବ ବଡ଼ ଭାଇ ହରିମଣି ପଦ ଏବଂ ତାଙ୍କ ସହିତ ଉପସ୍ଥିତ ଆମ ସାଙ୍ଗରେ ଅଛନ୍ତି ଧର୍ମଶାଳାର ଆମ୍ବେଦକର ଫାଉଣ୍ଡେସନର ସଭାପତି ବଡ଼ ଭାଇ ସୁରେନ୍ଦ୍ର ମଲ୍ଲିକ ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ଅନୁସୂଚିତ ଜାତି ବର୍ଗର ଜଣେ ଶିକ୍ଷିତ ଗଢ଼ୁଆ ସଂଗ୍ରାମୀ ବନ୍ଧୁ ଅନୁବାବୁ ଏବଂ ଏ ସଭାକୁ ଆୟୋଜନ ଯେଉଁମାନେ କରୁଛନ୍ତି ବିଶେଷ କରି ଆର୍ତ୍ତବାବୁ ଏବଂ ବେଣୁବାବୁଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯାହା ଆୟୋଜନ କାର୍ଯ୍ୟକ୍ରମ ହେଇଛନ୍ତି ଆପଣମାନେ ଏଠି ବସିଛନ୍ତି ମୁଁ ସର୍ବପ୍ରଥମ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବି ଏବଂ ସଂଗ୍ରାମୀ ନିରାଶ ଜଣାଉଛି ଆଜିର ଯେଉଁ କାର୍ଯ୍ୟକ୍ରମ ଧର୍ମଶାଳା ହେଇଛି ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ରହିଛି କ'ଣ କାହିଁକି ଜାନୁଆରୀ 26ରେ କାର୍ଯ୍ୟକ୍ରମ କରାଯାଇଛି ଏ ସମ୍ପର୍କରେ ଆମେ ଜାଣିବାର ଆବଶ୍ୟକତା ଅଛି 1950 ମସିହା ଜାନୁଆରୀ 26ରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ଲିଖିତ ସଂବିଧାନ ଭାରତ ବର୍ଷରେ କାର୍ଯ୍ୟକାରୀ କରାଗଲା ଯାହାଦ୍ୱାରା କି ଭାରତବର୍ଷ ତାର ଦେଶରେ କିପରି ଭାବରେ ପରିଚାଳିତ ହେବ ବିଭିନ୍ନ କ୍ଷେତ୍ରରେ କିପରି ଭାବରେ ପରିଚାଳିତ କରାଯିବ ସେଇ ଯେ ପୁସ୍ତକଟି ପୃଥିବୀର ଅନ୍ୟାନ୍ୟ ପ୍ରତିଭା ଶ୍ରେଷ୍ଠ ଜ୍ଞାନୀ ଡକ୍ଟର ଭୀମରାଓ ଆମ୍ବେଦକର ହିଁ ଲେଖିଥିଲେ କିନ୍ତୁ ଆଜିର ପ୍ରୟାସ ଆମର କ'ଣ ଆପଣମାନେ ଭଲ ଭାବରେ ସୋସିଆଲ ମିଡିଆରେ ଦେଖୁଥିବେ ଘରେ ନ୍ୟୁଜ୍ ମଧ୍ୟ ଟିଭିରେ ଦେଖୁଥିବେ ଗଣମାଧ୍ୟମରେ ଶୁଣୁଥିବେ ଯୋଉ ସଂବିଧାନ ଭାରତ ବର୍ଷ ଲାଗୁ କରାଯାଇଥିଲା ଯୋଉ ସଂବିଧାନକୁ ନେଇ ଆମେ ଗର୍ବ ଅନୁଭବ କରୁଥିଲେ ଯେ ଭାରତର ସଂବିଧାନ ପୃଥିବୀର ସବୁଠୁ ବୃହତ ସଂବିଧାନ ସେଇ ସଂବିଧାନ ଧୀରେ ଧୀରେ ଦୁର୍ବଳ ହେବାକୁ ଯାଉଛି ସେ ସଂବିଧାନରେ ଛୋଟ ଛୋଟ କଣ କରାଯାଉଛି ଅର୍ଥାତ୍ ଯୋଉ ମଣିଷ ଶରୀରରେ ଆପଣମାନେ ସବୁ ତା ଶରୀର ଛୁଞ୍ଚି ଛୁଞ୍ଚି ଫୁଟାଇ ଦେବେ ସେ ଶରୀରର ରକ୍ତସ୍ରାବ କରି ଶେଷରେ ମୃତ୍ୟୁବରଣ କରିବ ସେ ବର୍ତ୍ତମାନ ଭାରତବର୍ଷର ସମ୍ବିଧାନ ଉପରେ କାର୍ଯ୍ୟକାରୀ କରାଯାଉଛି ଆମ ସମସ୍ତଙ୍କୁ ଜାଗ୍ରତ ହେବାକୁ ପଡ଼ିବ ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ବର୍ତ୍ତମାନ ଭାରତବର୍ଷ ରାଜନୈତିକ ବ୍ୟବସ୍ଥା ଚାଲିଛି ଏ ରାଜନୈତିକ ବ୍ୟବସ୍ଥାରେ ଧର୍ମ ଜାତିକୁ ନେଇ
লড়াই করি নচেত ইয়ার ভবিষ্যৎ নিশ্চিতভাবে অন্ধার जो प्रयास करते आत्मत्रा बाबू बेणुगोपाल बाबू धर्मभाषा समस्त सामाजिक संगठन मुसलमान पुनर्वार धन्यवाद करी जैसे प्रयास करते धर्मभाषा जैसे गुड़िया सामाजिक संगठन अच्छी समस्त संगठन देखा करिबा नहीं कारण आगामी दिन में भारत भाषा को ओडिशा से अन्धार भारी आसी एटी हमको संसद हवा पड़िब हमको तुरंत हवा पड़िब हमको तुरंत हवा पड़िब हमको एक ऐसा करे समस्त संग्राम करने पड़िब ए जो भारत वर्ष में जो संप्रदाय करना चली जो जातिवाद करना चली ये संप्रदाय और जातिवाद को मूल रूप में फपाई दबा भारत वर्ष को संस्कृत नहीं जातिर पुरोधाम व्यवस्था को बहुत दिन चलाई आसा पूजनीय माने केशव साहू केशव भाई विपिन बाबू देवेंद्र बाबू गौरंग भाई भट्ट भाई पूर्णचंद्र मल्लिक बाबन साह चंदन बाबू मनोज बाबू प्रफुल्ल भाई श्रीकांत बाबू एवं विशेषकर जो आज मंचासीन आदरणीय अतिथि एवं उपस्थित थी समस्त धर्मशाला बहुजन बंधु मान पुणी थे ये नूतन संगठन तरफ बुद्ध अम्बेडकर विचार संगठन तरफ धर्मशाला तरफ आप अनेक शुभेच्छा अभिनंदन एवं स्वागत बंधुगण आज ये साधारणतंत्र दिवस आम जो सभा आयोजन कर तार मर्मात्मक वास्तव विषय उपस्थापन रखा समस्त भक्त को यही दिवस एवं आम धर्मशाला आम किपरि भाव एकजुट हवा समस्त अतीतर जो दुख जो जंत्रणा जो मान जो अभिमान एवं समस्त वाद विवाद को त्याग कर आम भविष्य पीढ़ी और वर्तमान धर्मशाला आम एस सी ओबीसी माइनॉरिटी मान भर एकत्रित भाव आनी आम किपरि आम संविधानिक हक और मानवता भाव सृष्टि करवा बंधुत्व भाव सृष्टि करवा यही विषय वक्तव्य रखिए मो अनुरोध करी युवा समाज प्रतिभा युव शिक्षित दुष्मत जेना महोदय को से अभिभाषण रखिए श्रीजुक्त जेना महोदय हेलो जय भीम नमो बुद्धाय। आज ये जो समावेश या देखी बहुत खुशी लगुच। ये समावेशर मुख्य आयोजक श्रद्धेय आर्तत्राण और बेणुधर भाई भी अनेक सक्रिय सहायक अच्छा से गाँ गाँ बुली आम सब ये आसवाई प्रवर्त आम गाँव को जो दिन जाते
ସେଦିନ ମୁଁ ଦେଖିଥିଲି ଡାଙ୍ଗି ଭାଇ, ସୁର ଭାଇ, ସତ୍ୟାନନ୍ଦ ବାବୁ ଏମାନେ ମଧ୍ୟ ତାଙ୍କ ସହ ଯାଇଥିଲେ। ଯାହା ହଉ ଯେଉଁ ବାବୁମାନେ ମୁଖ୍ୟ ହୁଅନ୍ତୁ ବା ସହଯୋଗୀ ହୁଅନ୍ତୁ, ଯେଉଁମାନେ ଏ ସଂଗଠନର ଦାୟିତ୍ୱ ବହନ କରିଥିଲେ ସେମାନେ ନିଶ୍ଚିନ୍ତ ସଫଳ ହୋଇପାରିଛନ୍ତି। ଆଜି ଏହି ସମାବେଶରୁ ଆମେ ଜାଣିବାକୁ ପାଉଛୁ। ବନ୍ଧୁଗଣ, 45 ପଞ୍ଚାୟତର ବୁଦ୍ଧିଜୀବୀମାନେ ଏଠି ଉପସ୍ଥିତ ଅଛନ୍ତି। ଆଜି ତ ଜାନୁଆରୀ 26 ଗଣରାଜ୍ୟ ଦିବସ, ପତାକା ଉଡ଼େଇ ଦେଇଥିଲେ କାମ ସରିଥାନ୍ତା, କିନ୍ତୁ ଆପଣମାନେ ଏଠି କାହିଁକି ଉପସ୍ଥିତ ଅଛନ୍ତି ଏ କଥା ଜାଣିବା ଦରକାର। କାରଣ ଜାଣିଲେ ଜାଣିବା, ଅତୀତକୁ ଜାଣିବା, ଇତିହାସକୁ ଜାଣିବା, ତେଣୁ ଭବିଷ୍ୟତକୁ ଆମେ ସଜାଗ ରହିପାରିବା। ଆଜି ଗଣରାଜ୍ୟ ଦିବସ ଖାଲି ଏଇଠି ନୁହେଁ, ସାରା ଭାରତ ବର୍ଷରେ ପାଳନ କରାଯାଉଛି। ଆମ ଭଳି ବି ଅନେକ ସାମାଜିକ ସଂଗଠନ ଏ କାର୍ଯ୍ୟକ୍ରମକୁ ଆମେ ଯେମିତି ଏଠି କରୁଛେ, ଭାରତର ଅନ୍ୟାନ୍ୟ ଜାଗାରେ ମଧ୍ୟ ସେମାନେ କରୁଛନ୍ତି। ଆଜି ଦିନର ସମସ୍ତ ଶ୍ରେୟ ବାବା ସାହେବ ଡକ୍ଟର ଭୀମରାव ରାମଜୀ ଆମ୍ବେଦକରଙ୍କୁ ହିଁ ଦିଆଯାଏ। କାରଣ ବନ୍ଧୁଗଣ, ଆମେ ପୂର୍ବ କଥା ଯଦି ଚିନ୍ତା କରିବା, ଆଜି ଆମେ ଯେଉଁ ସ୍ତରରେ ଅଛନ୍ତି ଅତୀତରେ ସେଭଳି ସ୍ତରରେ ନଥିଲେ। ମନୁବାଦର ଷଡ଼ଯନ୍ତ୍ରରେ, ମନୁବାଦର ଚକ୍ରାନ୍ତରେ ଆମେ ନିର୍ଯାତିତ, ଅବାଞ୍ଛିତ, ନିଷ୍ପେଷିତ ଜୀବନଯାପନ କରୁଥିଲେ। ସ୍ୱାଧୀନତା ପୂର୍ବରୁ ସ୍କୁଲ ଯିବା ଆମ ପାଇଁ ବନ୍ଦ ଥିଲା। ମନୁବାଦୀମାନେ ତାଙ୍କ ଶାସ୍ତ୍ରରେ ଉଲ୍ଲେଖ କରିଥିଲେ, ନାରୀମାନେ ଆଉ ଶୂଦ୍ରମାନେ ପାପ ଯୋନିରୁ ଜନ୍ମ ହୋଇଛନ୍ତି, ତେଣୁ ସେମାନେ ବିଦ୍ୟା ଭଳି ପବିତ୍ର ଜିନିଷକୁ ଗ୍ରହଣ କରିବେ ନାହିଁ। ସେଇଥିପାଇଁ ଆମ ଲୋକମାନଙ୍କୁ ପଶୁ ବନେଇ ଦିଆଗଲା। ଏସି, ଏସଟି, ଓବିସି, ମାଇନରିଟି ଆମେ ହଉଛେ 85% ଲୋକ ଏ ଭାରତର। ଅନ୍ୟ ଭାଷାରେ କହିଲେ ଆମେ ସବୁ ଦ୍ରାବିଡ଼ ସଂସ୍କୃତି ଲୋକ, ଆମେ ମୂଳ ନିବାସୀ। ଅଳ୍ପ ସଂଖ୍ୟକ ଆର୍ଯ୍ୟମାନେ ନିଜ ଷଡ଼ଯନ୍ତ୍ର ଶାସ୍ତ୍ର ମାଧ୍ୟମରେ ଆମକୁ ଗୋଲାମ ବନେଇବାରେ ସେମାନେ ସଫଳତା ଲାଭ କରିଥିଲେ। ଶୂଦ୍ର ଆଉ ନାରୀ ଏମାନେ ଶିକ୍ଷା ଗ୍ରହଣ କରିପାରିବେ ନାହିଁ, ଏମାନେ ସମ୍ପତ୍ତି ରଖିପାରିବେ ନାହିଁ, ଏମାନେ ଶସ୍ତ୍ର ଧରିପାରିବେ ନାହିଁ। ଏ କଥା ମନୁବାଦୀ ଲୋକମାନେ ଉଲ୍ଲେଖ କରି ଆମକୁ ଅଥର୍ବ, ପଙ୍ଗୁ ବନେଇ ଦେଇଥିଲେ, ପଶୁ ବନେଇ ଦେଇଥିଲେ। ଆଜ୍ଞା, ଆଜି ଆମେ କାହିଁକି ବାବା ସାହେବଙ୍କୁ ମନେ ପକାଉଛୁ? ଏଇ ଯେଉଁ ବାବା ସାହେବ ଆଙ୍କରି ପାଇଁ ଆଜି ନାରୀ ସମାଜ, ଶୂଦ୍ର ସମାଜ, ସମସ୍ତ ଏସି, ଏସଟି, ଓବିସି, ମାଇନରିଟି ମାନେ ଆଜି ମଣିଷ ଭଳି ମଣିଷ ହୋଇ ଏ ସମାଜରେ ବଞ୍ଚିଛନ୍ତି। ଏହାର ସମସ୍ତ ଶ୍ରେୟ ଆମେ ବାବା ସାହେବ ଆମ୍ବେଦକରଙ୍କୁ ହିଁ ଦେବାକୁ ପଡ଼ିବ। ଆମ୍ବେଦକର ନଥିଲେ ଆମେମାନେ ସେଇ ପଶୁ ଭଳି ଜୀବନ ଆଜି ବି ବିତାଉଥାନ୍ତେ। କିନ୍ତୁ ବନ୍ଧୁଗଣ, ଯେଉଁ ମହାମାନବ, ଯେଉଁ ମହାପୁରୁଷ, ଆମେ ହଉଛେ 85% ଲୋକ। ସେଥିପାଇଁ ଗୋଟେ ରୂଢ଼ି ରହିଛି, ଜୟ 85, ଜୟ ମୂଲ୍ୟବାସ। ଏସି, ଏସଟି, ଓବିସି, ମାଇନରିଟି ମିଶିଲେ ଆମେ 85% ଲୋକ। କିନ୍ତୁ ସ୍ୱଳ୍ପ ସଂଖ୍ୟକ ଲୋକଙ୍କ ଦ୍ୱାରା ଆମେ ପରିଚାଳିତ ହୋଇ ଆମେ ଏ ବାବା ସାହେବ ଭଳି ଲୋକ ସେ ସ୍କୁଲ ଭିତରେ ପାଠ ପଢ଼ିପାରିନଥିଲେ। ଏମିତି ଅସ୍ପୃଶ୍ୟତା ସୃଷ୍ଟି କରିଥିଲେ ସେମାନେ ତାଙ୍କ ଶାସ୍ତ୍ର ମାଧ୍ୟମରେ। ଛେଳି, ଗୋରୁ, କୁକୁଡ଼ା, ପଶୁ ପକ୍ଷୀକି ଛୁଇଁଲେ ତାଙ୍କ ଜାତି ମାରା ହେଇଯାଏ, କିନ୍ତୁ ଆମ ଏସି, ଏସଟି, ଓବିସି, ମାଇନରିଟି ମାନଙ୍କୁ ଛୁଇଁଲେ ତାଙ୍କ ଜାତି ଚାଲିଯିବ। ବାବା ସାହେବ ଭଳି ଲୋକ ଯିଏ ପ୍ରଚଣ୍ଡ ଜ୍ଞାନ ଅଧିକାରୀ ହେଲେ ସାରା ବିଶ୍ୱ
ବିଶ୍ୱରେ ମାନ୍ୟତା ଲାଭ କଲେ ଅମର୍ଯ୍ୟାଦା ଭାବରେ ସେ ପାଠ ପଢିଥିଲେ ଆଜ୍ଞା ଏ ବାରଣ୍ଡାରେ ବସି ସେ ପାଠ ପଢିଥିଲେ କିନ୍ତୁ ସେ ଆମର ବି ବାରମ୍ବାର ଅନୁରୋଧ ଆସିଲାଣି ଅନେକ ବକ୍ତା ଅଛନ୍ତି ଆମକୁ ସଂକ୍ଷେପରେ କହିବା ପାଇଁ ପଡ଼ିବ ତେବେ ଯାହା ହଉ ବନ୍ଧୁଗଣ ଆଜି ଆମେ ଏଠି ଏକତ୍ରିତ ହେଇଛେ ଏ ଗୋଟେ ମହାସମାରୋହ ନୂତନ ବର୍ଷର ପ୍ରଥମ ମାସରେ ଆମେ ଗୋଟେ ଭାଇଚାରା ସୃଷ୍ଟି ହେଲା ଆମେ ପରସ୍ପର ଚିହ୍ନିଲେ ବୁଝିଲେ ଜାଣିଲେ ବାବା ସାହେବଙ୍କ ବିଷୟରେ ଆମେ ଅନେକ କଥା ଆଉ ଏ ବକ୍ତାମାନଙ୍କ ମୁଖରୁ ଶୁଣିବା এই যে বাবা সাহেব সে বারান্দারে বসে পাঠ পড়িলা বেলে পিলাটি বেলু সে প্রতিজ্ঞা করিছিলে এ ব্যবস্থা পাই নাই কিয়ে কোন পাই মনিষ ঘোড়া করছি অছুয়া বলি করছি উচ্চ জাতির লোক স্কুল ভিতরে পড়িলা বেলে মতে কোন পাই বারান্দারে বসাই পাঠ পড়াউଛନ୍ତି से प्रतिज्ञा कले के व्यवस्था अनुपालन करने पड़ो बंधुगण सतरे स्वप्न सफल है आज कौन आम छुआ मैंने आम पिला अमर्यादा भाव में पाठ पढ़ुं कि मर्यादापूर्ण भाव में पाठ पढ़ुं अस्पृश्य विचारधारा जो मनोवादी मैंने आम समाज उपर लगी केवल निष्क्रिय करदेले बाबा साहेब डॉक्टर भीमराव आंबेडकर आज आमर पुओ झील मैंने किए डाक्टर किए मास्टर किए इंजीनियर किए बीडीओ किए तहसीलदार किए कलेक्टर हो पारी जो महामानव 85 भाग दलित समाज को अधिकार देवे सम्मानयुक्त जीवन यापन करने जे आम समस्त प्रकार व्यवस्था कर आज दिन में आम समस्त प्रणिपात करवा बंधुगण तेरे बारंबार तो अनुरोध आसला किसी कही महामानव विश्वरत्न बाबा साहेब गोटे प्रणिपात जड़े मोर वक्तव्य रखी जय भीम नमो बुद्धाय आज सर्वप्रथम एशिया महादेश आलोक तथा महामानव विश्वर सर्वश्रेष्ठ वैज्ञानिक तथा गौतम बुद्ध चरण कमल प्रणाम समेत आज जो 77तम साधारणतंत्र दिवस बुद्ध आंबेडकर विचार संगठन धर्मशाला ब्लॉक स्तरीय समस्त बहुजन समाज संगठक मान नहीं बहुजन समाज जिते संगठन अच्छी धर्मशाला समस्त मत अनुसार एकत्र भाव एक बहुजन महामिलन साधारणतंत्र दिवस यह संविधान जनक डॉक्टर भीमराव रामजी आंबेडकर चरण कमल कोटि कोटि प्रणय जन सहित तमाम बहुजन महापुरुषों वीरांगना चरण कमल कोटि कोटि प्रणाम जन आज कार्यक्रम को आपण मान आशीर्वाद चेष्टा करी परिचालना दायित्व को निखुण भाव में निभाइबा तो यही परिप्रेक्षी में अनुरोध करी सर्वप्रथम कार्तिक भाई को मंचासी नापी एवं कान्हूचरण सामल भाई पूर्वतन जिला परिषद कान्हूचरण सामल भाई और कार्तिक भाई बंधुगण आज हूँ साधारणतंत्र गणतंत्र दिवस बर्तमान आमर जड़े धर्मशाला
ଖାଲି ନୁହେଁ ରାଜ୍ୟର ମଧ୍ୟ ଜିଲ୍ଲାର ଅନୁରୂପରେ ପରିଚିତ ଧର୍ମଶାଳା ବ୍ଲକରେ ଯେ ପ୍ରତିମୂର୍ତ୍ତି ସ୍ଥାପନ କରିବାର ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ ସେ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ମହୋଦୟ ଏବଂ ଆମ ଅନୁସୂଚିତ ଜନଜାତି ବର୍ଗର ଶିକ୍ଷିତ ସମାଜସେବୀ ଏବଂ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବିଚାର ସମ୍ପନ୍ନ ବ୍ୟକ୍ତି କାନୁ ଭାଇଙ୍କୁ ଅନୁରୋଧ ପିଲାମାନଙ୍କୁ ଅନୁରୋଧ କରିକି ସଂଗଠନ ତରଫରୁ ତାଙ୍କୁ ପୁଚ୍ଛ ଦେଇ ସମର୍ଥନ କରିବେ। ଧନ୍ୟବାଦ। ଆଜିର ଏହି ଦିନ କେବଳ ଖାଲି ଯେ କ୍ୟାଲେଣ୍ଡରରେ ସୀମିତ ହୋଇ ରହିନାହିଁ। ଆଜିର ଦିନରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ତ ସେଥିପାଇଁ ଆପଣମାନେ ଗୁଗଲିଂ ସର୍ଚ୍ଚ କରିବେ ଯେ ବାବା ସାହେବ ଆମ୍ବେଦକର ସମ୍ବିଧାନ ଜନକ ହିସାବରେ ସେ ଗୋଟିଏ ପଦ କହିଥିଲେ ଯେ ଏହି ଦିନକୁ ମନେ ପକାଇବା ପାଇଁ ଆମକୁ ସୋସିଆଲ ରିଫର୍ମର ତିଆରି କରିବାକୁ ପଡ଼ିବ। ତ ଆଜି ଧର୍ମଶାଳାରେ ଯେଉଁ SC/ST OBC ଏବଂ ମାଇନରିଟି ବନ୍ଧୁମାନେ ନିଜର ତନ ମନ ଧନ ସହ ନିର୍ଭୁଲ ଭାବରେ କୌଣସି ରାଜନୈତିକ ପ୍ରତିନିଧି ମାନଙ୍କର ସାହାଯ୍ୟ ନ ନେଇ ବୁଦ୍ଧ ଆମ୍ବେଦକର ବିଚାରରେ ତାଙ୍କର କର୍ତ୍ତବ୍ୟ ନିଭାଇଛନ୍ତି ଏବଂ ଆଜି ଜଣାପଡ଼ିଛି ଯେ ବିନା କାହାର ସାହାଯ୍ୟରେ ଆଜି ଧୀରେ ଧୀରେ ଜାଗୃତି ହେଉଛି ଧର୍ମଶାଳା। ଭାରତ ବର୍ଷରେ ଯେଉଁଭଳି ଭାବେ ଜାତୀୟ ବହୁଜନ ସମାଜର ବ୍ୟବସ୍ଥାକୁ ବୁଝିଲେଣି ଆଜି ସେଇଭଳି ଧର୍ମଶାଳାରେ ଏକ ନୂତନତର ଭାବ ସୃଷ୍ଟି ହେଇଛି। ଆଜି ଧର୍ମଶାଳାରେ ହରିଭାଇ ଯେତେବେଳେ ଆରମ୍ଭ କରିଥିଲେ ଏହି କାର୍ଯ୍ୟକ୍ରମକୁ ସେହି କାର୍ଯ୍ୟକ୍ରମ ଗୁଞ୍ଜିରି ଉଠିଛି ଏବଂ ଆମେ ଧର୍ମଶାଳାରେ ଦେଖାଇବାକୁ ଚାହୁଁଛେ ଏବଂ ପ୍ରମାଣିତ ହେଇଗଲା ଆଜି ଆମେ ବି ମଧ୍ୟ ବିନା କାହାର ସାହାଯ୍ୟରେ ବିନା ରାଜନୈତିକ ଦଳର ସାହାଯ୍ୟରେ ଆମ ସମାଜରେ ଜାଗୃତ ହେଇଛି ବାବା ସାହେବଙ୍କ ବିଚାର ସମ୍ବିଧାନର ଅଧିକାରକୁ ଆମେ ବୁଝିଲୁ ଏବଂ ଆମେ ମଧ୍ୟ ଦାନ ମାନ ଦାନ ସହିତ ଆମେ ଆନ୍ଦୋଳନ କରିବାକୁ ଅଣ୍ଟା ଭିଡ଼ିଲୁ ଏବଂ ଶକ୍ତି ମଧ୍ୟ ଆମର ଯଥେଷ୍ଟ ହେଇଗଲାଣି। ତେଣୁ ଏହି ପରିପ୍ରେକ୍ଷୀରେ ବୁଦ୍ଧ ଆମ୍ବେଦକର ବିଚାର ସଂଗଠନରେ ଏ ସମସ୍ତ ସଂଗଠନର ପରାମର୍ଶ କ୍ରମେ ସମସ୍ତ ସଂଗଠନର ସ୍ରଷ୍ଟାଙ୍କ ପରାମର୍ଶ କ୍ରମେ ପଦାଧିକାରୀଙ୍କ ପରାମର୍ଶ କ୍ରମେ ଆମେ 9 ତାରିଖରେ ଏକ ପ୍ରସ୍ତୁତି ମିଟିଂ ଡାକିଥିଲୁ ଯେ ଆଜି ଆମେ ଆନ୍ଦୋଳନ କରିଥିଲୁ ଯେ 1500 ଲୋକ ଆମେ ଆମର ହେଇଛନ୍ତି। ତେଣୁ ବଡ଼ ଆନନ୍ଦର କଥା ଆମେ ଆଜି এই যে বুদ্ধ আম্বেদকর বিচার সংগঠন মাধ্যমে এই সভারে আমি মানে প্রতিবাদিত হবা এবং সমস্ত পঞ্চায়েত অনুমোদন যাই আজিঠার আমার কিভাবে ভাবে অভিযান আরম্ভ সমস্ত ওয়ার্ডে পৌঁছবে এবং নিশ্চিত ভাবে আমার উদ্দেশ্য ধর্মশালার ব্যক্তিত্ব হবা এই ধর্মশালা পাল্টিব দর্শক জেলার এই ধর্মশালা পাল্টিব রাজ্যর এই ধর্মশালা পাল্টিব রাষ্ট্র। তেণু ମୁଁ ପ୍ରଥମ ଅନୁରୋଧ କରିବି ଆମ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ଏବଂ ଆମ୍ବେଦକର ବିଚାରକ ବେଣୁଧର ମଲ୍ଲିକ ମହୋଦୟଙ୍କୁ ସେ ତାଙ୍କର ସ୍ୱଳ୍ପ ସମୟରେ ବକ୍ତବ୍ୟ ରଖିବେ। ବେଣୁଧର ମଲ୍ଲିକ ମହୋଦୟ। ଧନ୍ୟବାଦ। ଯାହା ହଉ ବର୍ତ୍ତମାନ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଆମେ କରୁଛନ୍ତି ଏବଂ ଏହାପରେ ବିଶେଷ କରି ଆଜିର ଏହି କାର୍ଯ୍ୟକ୍ରମ ଏହି ଅଞ୍ଚଳରେ କେବଳ ଆମେ
ଆମେ ଦେଖୁଛନ୍ତି ଆମ ପାଖରେ ଉପସ୍ଥିତ ଅଛନ୍ତି कार्तिक भाई जे कि धर्मशाला आंबेडकर फाउंडेशन फाउंडर एवं आंबेडकर स्टाच्यू जहाँ मुख्य ब्लॉक परिसर भितर स्थापित होता है। कार्तिक भाई होती ये आयोजन जड़े मुख्य सूत्रधर विशेषकर राति पर्यंत से समस्त पंचायत को गाड़ी धरी बुलाबुली कर आज लोक एकत्रित कर कार्तिक भाई जड़े बहुत आज कार्यक्रम दीर्घ दिन धरी धर्मशाला विभिन्न संगठन माध्यम आम विभिन्न प्रकार कार्यक्रम करते विभिन्नतार एकता आने गोटे छोटिया प्रयास कर बुद्ध आंबेडकर ना समस्त को आम एक करवा आगामी दिन में धर्मशाला केमी गोटे एकता बजाई रख भाईचारा बजाई रख से संपर्क में ये कार्यक्रम आम आयोजन कर जदिओ आम जो प्रस्तुति बैठक डाकी 45 पंचायत 41 पंचायत कर्मकर्ता मैंने उपस्थित थे किंतु परवर्ती समय समस्त पंचायत समर्थन थिला समस्त पंचायत सहयोग उत्साह थिला तेणु आम कार्यक्रम को आज ये आयोजन करूँ जहाँ बाबा साहेब आंबेडकर अक्लांत परिश्रम कर जो संविधान से लिखी 1949 मसीह 1949 प्रथम राष्ट्रपति डॉक्टर राजेंद्र प्रसाद को एवं 1950 मसीहा जनवरी 26 तारीख ये देश में संविधान लागू है एवं पूर्ववत जो शासन चली जो राजा अनुसार शासन होता ब्रिटिश मानकर राज चली ब्राह्मणवाद व्यवस्था बलवत्तर रही से समस्त खत्म कर भारतीय संविधान स्वतंत्रता भाईचारा बंधुता न्याय एकता मध्य ये संविधान प्रस्तुत होता है से अनुसार भारतीय समाज व्यवस्था परिचालित हो तेणु जहाँ आम विशेषकर से बुद्ध आंबेडकर जी समानता भातृत्व न्याय एकता बंधुत्व आंकरी उपरे आधारित यही कार्यक्रम को आम आगे लेचु विशेष किसी कहूनी मुझे कहूँ आज ये कार्यक्रम में समस्त जोग समस्त को अशेष धन्यवाद। जय भीम जय महिला।